नमस्कार। मात्र किछि समय मध्यरे जीवन उपरे जीविका उपरे बयस उपरे आयुष उपरे आउ निश्वास उपरे प्रभाव पकाइला सेभळे एक ना हेउछि कोरोना बा COVID-19। आबाळ वृद्ध बनिता एहा द्वारा प्रभावित हेले केही मध्य बात पडिले नाही। भुसुडी पडला सबु क्षेत्रे समस्ते हैरान हरकत हेले। शिक्षा प्रभावित हला, स्वास्थ्य प्रभावित हला, जीवन जीविका सबकिछि प्रभावित हला। तेबे आज आलोचना चक्र कोविड महामारी एवं महिलांक उपरे तार प्रभाव आलोचना करिया पई आम सहित पैनल रे उपस्थित अछन्ति विशेषज्ञ एवं तांको सहित जे भुक्तभोगी जहांको जे कोरोना द्वारा प्रभावित होइछन्ति से मध्ये रहिछन्ति तांकर अभिज्ञता मध्ये हमें बांटिबा किभली से प्रभावित होइथिले से विषय आलोचना करिबा। किंतु ता पूर्वरु आसंतु आपणक परिचय कराई देबी विशेषज्ञ सहित आम सहित अच्छा रुक्मिणी मैडम अच्छा सामाजिक कर्मी डायरेक्टर माइग्रेशन एंड एजुकेशन उमी डैनियल अच्छा एवं आम सहित अच्छा सुचिस्मिता राउतराय जी भुक्तभोगी जी प्रभावित होती कोरोना द्वारा आम आलोचना चक्र को आगक बढ़ावा कितु ता पूर्व सुचिस्मिता राउतराय जी कि भुक्तभोगी जी डीओपी जी कैमेरामैन भाव काम करुले बॉलीवुड रे किभली भावे बॉलीवुड रु पुणी कटक फेरी से एक मोमो स्टॉल खोलिले से विषय पूरा जो जीवन यात्रा थिला ताकु नहीं कि एक भूतचित्र आम प्रस्तुत करिछु आसंतु ता उपर नजर पकाइबा। कोविड महामारी समग्र विश्व को प्रभावित करिछि। लोकंक जीवन जीविका विशेष भावे प्रभावित होइछि। जदि देखा जाए ए भितरे कर्मजीवी महिला माने मध्य अनेकांशरे महामारीर सम्मुखीन होइछन्ति। किछि कर्मजीवी महिला चाकिरी हराइछन्ति तो आउ किछि महिला रोजगारर विकल्प पंथा बाहर करिछन्ति। जेमिति कटक जिल्लार झियो सुचिस्मिता राउतराय तो आपण देखिले किभली रही जानी सुचिस्मिताकर सुचिस्मिता मुहर आम शुणा जे केमती से प्रभावित होते सुचिस्मिता आपको स्वागत।
कटकरु बॉलीवुड पुणी बॉलीवुड रु रिटर्न कटक पुणी आपण जाईले डीओपी हे की फिरिले तापरे मोमो स्टॉलटे गले केमति प्रभावित होले आपण करोना द्वारा अगेन 2015 रे जमते मु कही छी ऑलरेडी 2015 रे मु मुंबई मूव करितली ता पूर्वरु ओडिसा रे ही काम करतली एज एन असिस्टेंट एडिटर तो काम कला परे सडनली इच्छा हला कि लाइक बहुत लोकों ठारु सुनिया को मिलला कि मुंबई जीवा एक्सपोजर बहुत अधिक तो सेठी काम भी बहुत अधिक भल से सीखी हे लाइक आमर जमती इक्विपमेंट सेठी अच्छे आम बहुत कम इक्विपमेंट्स रे काम करचे एडजस्ट करचे सेठी अधिक एक्सपोजर मिलबो सेटा डेली डेली सुनिया परे मोर भी गोटे इच्छा भी बढ़ला कि नाई मु भी मुंबई जीवि तो 2015 रे मूव होइतिली 2 इयर्स रा स्ट्रगल परे काम मिलिथिला मते 2017 रे तो सेबेटु फर्स्ट द सीरियल्स रे ही काम करे को पड़ला सेठी रहे पई सर्वाइव अपॉर्चुनिटीज पे अपन जाइतली आगे तो फर्स्ट सीरियल्स रे काम करे बा स्टार्ट करली जत बळे सर्वाइवल पई सेठी दरकार पड़ला तापर मूवीज रे काम करतली तो सडनली एबे कोरोना हे गला 2020 रे फेब तक काम करी छी लास्ट महिंद्रा रो ही एड शूट करतलु बसतलु नेक्स्ट मूवी स्टार्ट हे थांता स्टार्ट हबो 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 तो जनता कर्फ्यू लगी गला तापर बसलु कि हाँ 2 मंथ्स पर खोल 2 मंथ्स पर खोललानी तापर पुणी नवेम्बर तक वेट कली फिर भी खोललानी तो ऑलरेडी मोर जहाँ सेविंग्स थिला मुंबई तो कॉस्टली सिटी आपण जानिथिबे तो सेठी सरीबा स्टार्ट हेगला सेविंग सरीबा स्टार्ट हेला डिसेम्बर तक वेट कली सर कहले कि हाँ स्टार्ट हबो करिबा पुणी जनवरी तक वेट कली 2021 जनवरी तक वेट कली फिर भी किछ हेलानी तो बाध्य है कि फेब्रुअरी रिटर्न करे को पड़ला रूम छाड़ के तापर किमती आपण को मन को आसला जे नाही माने कटक फिरले आपण सेमती परिस्थिति रो बसवर्ती हेले ती बाध्य कला जे नाही माने दरकार पैसा दरकार पेट पाटला पे आपण किछ करिया पे पड़िबो कारण आपण उडे ठीक ठाक इनकम कर दूथले बॉम्बे बंद हे गला लॉकडाउन पे तापर आसी कि नाही फॅमिली रो किछ रहितबो बडन आपण पे बा निजरो मेंटेनेंस हो एक्स वाई जेड जहा भी तो आपण सेइत पे प्रेशराइज हे कि कले मोस्ट मु आसला परे एक्चुअली ऑलरेडी सेविंग्स खत्म हे जतला एंड घरे अर्न करिया पई ओनली मु एका मो मा जे हाउसवाइफ तो मु एकोटिया तो इच्छा तो थिला केबे ना केबे गोटे हां रेस्टोरेंट माने खाइबा प्रति तो वीकनेस थिला तो केबे भाबी थिली बट एम्ती भाबी नथली सडनली खोलिबार अछि बट फॅमिली मेंबर अपन कर के केवल मा आउ मु तो सुचिस्मिता मोटा मोटी कहे पई गले जे जेतु फॅमिली रो पूरा बर्डन आपन को ऊपर रहू छि रेस्पोंसिबिलिटी आपन को ऊपर रहू छि तो गुड प्रकार बाध्य हेले आपन मोमो स्टॉल स्टार्ट करिया पई केमती से माने मुंडु को केमती आसला जे नाही मोमो स्टॉल करबे लाइक कटक रे माने मोमोज मते बहुत भल लागे एंड इवन मुंबई रे थिला बळे मोर गोटे रूममेट थिला से नेपाली तो से मोस्ट ऑफ द टाइम बनाय मोमोज तो ताटू सिखी थिली तो कटक आसला परे लाइक मंडा पिठा टाइप रो मोमो खाया को मिलला तो एते टेस्टी लागिलानी आ वाओ मोमोस तो सब बळे अफोर्ड करि होबनी तो सेत पई भाबिली कि नाही छुआ माने पसंद करचंती एंड मु किछि हेल्दी बनेबी आटा रे स्टार्ट करे बनेली मु एमती भाबी कि स्टार्ट करली मु आउ किछि भाबिली नी बिकॉज़ मु आसला परे सेते बळे हॉलीवुड रे भी एते किछि स्टार्ट हे नथला तो सब किछि बंद थिला तो सडनली तो काम मिलेबा तो फिल्म पूरा फिल्म इंडस्ट्री प्रभावित हेतला तो मु भाबिली काळे मिली जीव आसला परे ओडिया इंडस्ट्री बिकॉज ऑलरेडी एक्सपीरियंस्ड अछि 8 इयर्स रो तो भाबिली किछि मिल जीव बट सेते बळ को एते ठीक ठाक से स्टार्ट हे नथला किछि तो आउ किछि मो पाखरे ऑप्शन नथला मु कहले जा होउछि हो एटा स्टार्ट करिवा को होउछि देखिवा तो स्टार्ट करथली तोले एते किछि माने खास चाल नथला एते रिस्पोंस किछि नथला जे तो गोटे छोटो गळिया मो घर माने संति किछि मेन रोड रे मार्केटिंग हे पर ना मार्केटिंग हे पालन तो एमती माने पर डे 80 रुपी 60 रुपी एमती इनकम रोथला बट बहुत लॉस होतो त आपण गरा हां बहुत लॉस होतला बट भाबीली कि हां ठीक अछि चलिबो आगो को मे बे बेटर हबो भाबी भाबी एडजस्ट करली तो चालिला पुणी तो अप्रैल रे बंद हे गेला तो पुणी सेटा भी बंद होबा को पड़ला माने मोमो स्टॉल भी बंद हां मोमो स्टॉल अप्रैल रे पुणी बंद हे गेला तो जते बळे रिस्पोंस नबा स्टार्ट करला दुकान से तोळे पुणी दुकान बंद हला पुणी एबे एमती नॉर्मल चालछि हो ठीक अछि आगो को भी आलोचना करबा जे पुणी आपण माने डीओपी रु मोमो स्टॉल भी किछि जिंदा कि बंद हला पुणी आपण को माने केते दूर प्रभावित होला आलोचना करबा किंतु जेतु ग्राउंड रे काम करछुंती हम एक्सपर्ट्स माने तो ग्राउंड रे कोन परिस्थिति हितला महिला माने केते दूर प्रभावित होइतले से विषय आलोचना करबा रुकुणी बडा आपण को पक्कु जापेन चाहिबी बिंग यो मेन जणे महिला हिसाब रे आपण केमति देखुछुंती जे महिला माने केमति प्रभावित हेछंती ए जो कोविड महामारी आसला परे आमे जदी आरंभ करिबा मार्च 2020 रे हमर लॉकडाउन आरंभ हे
ସେତେବେଳେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରୁଥିଲେ, କିଛି ମହିଳା ଆମର ଘରେ ବି ଥାଆନ୍ତି, ଯେଉଁମାନେ ହୋମ୍ ମେକର ଯାହାଙ୍କୁ ଘରେ ବି ଥିଲେ ପ୍ଲସ୍ କିଛି କାମ କରୁଥିଲେ, କାମ କରୁଥିବା ମହିଳାମାନେ ଆପଣ ଯଦି କାମ କ୍ଷେତ୍ରରେ ଦେଖିବେ ତାହେଲେ କାମରେ ବିଶେଷ କରିକି ଯାହାକୁ ଆମେ ଅଣସଂଗଠିତ କ୍ଷେତ୍ରରେ କହୁ, ଅଣସଂଗଠିତ କ୍ଷେତ୍ରରେ ମାଆମାନେ ବେଶୀ କାମ କରନ୍ତି। ଆପଣ କୃଷି କ୍ଷେତ୍ର କହିପାରନ୍ତି, ବା ଆପଣ ଯେଉଁ କନଷ୍ଟ୍ରକ୍ସନ୍ କାମରେ ଥାଆନ୍ତି ମାଆମାନେ ବେଶୀ, ବା ଯାଆନ୍ତି ପରିବାର ସାଙ୍ଗରେ ଯାଆନ୍ତି ମାଇଗ୍ରେସନ୍ରେ ଯାଆନ୍ତି, ତ ବା ସେମାନେ ଯେଉଁ ଧରାଯାଉ ବିଡ଼ି ତିଆରି କାରଖାନାରେ ରହନ୍ତି, ବା ଡୋମେଷ୍ଟିକ୍ ହେଲ୍ପ ଭାବରେ କାମ କରନ୍ତି, ତ ଏଇଭଳିଆ ବିଭିନ୍ନ ପ୍ରକାରର ଅଣସଂଗଠିତ କ୍ଷେତ୍ରରେ ବେଶୀ ମାଆମାନେ ଅଛନ୍ତି, ଆଉ କିଛି ସଂଗଠିତ କ୍ଷେତ୍ରରେ ମଧ୍ୟ ମହିଳାମାନେ କାମ କରନ୍ତି। କିନ୍ତୁ ବେଶୀ ଯେତେବେଳେ କରୋନା ମହାମାରୀ ହେଲା, ଉଭୟ ଯେଉଁମାନେ ଘରେ ରହୁଥିଲେ ହୋମ୍ ମେକର ସେ ମାଆମାନେ ମଧ୍ୟ ବହୁତ ଭାବରେ ପ୍ରଭାବିତ ହେଲେ, ତା ସାଙ୍ଗରେ କାମରେ ଥିବା ମାଆମାନେ ମଧ୍ୟ ପ୍ରଭାବିତ ହେଲେ। ଯଦି ଆମେ ଘରେ ରହୁଥିବା ମାଆମାନଙ୍କ କଥା ଦେଖିବା ତାହେଲେ ଘରେ ମାଆମାନେ ବି ଆଉ ଝିଅମାନେ ବି, କମ୍ ବୟସର ଝିଅମାନେ ବି, ଏକ ତ ସ୍କୁଲ କଲେଜ ସବୁ ବନ୍ଦ ହୋଇଗଲା, ସେମାନେ ସବୁ ପାଠପଢ଼ା କିଛି ଦିନ ଧରି ଗୋଟେ ଭ୍ୟାକ୍ୟୁମ୍ ଥିଲା, ପାଠପଢ଼ା ଅନଲାଇନ୍ରେ ବି ହେଉନଥିଲା, ଷ୍ଟାର୍ଟ ହୋଇନଥିଲା, ଅନଲାଇନ୍ରେ ହେବା ପର୍ଯ୍ୟନ୍ତ ସେମାନେ ସବୁ ଘରେ ସେମିତି ରହିଲେ, ତାଙ୍କର ସମୟଟା ସେମିତିରେ ଗଲା, ତାଙ୍କର ଆଉ ଏନ୍ଗେଜମେଣ୍ଟର କିଛି ବି ସମୟ ନଥିଲା, ଯେଉଁମାନେ ୟଙ୍ଗ ଝିଅମାନେ ରହୁଥିଲେ ପଢ଼ାପଢ଼ି କରୁଥିଲେ। ତ ଧୀରେ ଧୀରେ ଅନଲାଇନ୍ ଯେତେବେଳେ କ୍ଲାସ୍ ଆରମ୍ଭ ହେଲା ସେତେବେଳେ ଆମେ ଦେଖିଲୁ ଯେଉଁ ସେଇ ଯେଉଁ ମାନେ ଯେଉଁ ଇନିକ୍ୱାଲିଟିଟା ସେଇଟା ଧୀରେ ଧୀରେ ଆଖିରେ ଆସିଲା, ମାନେ ଝିଅମାନଙ୍କୁ ପଢ଼ାପଢ଼ିର ସୁଯୋଗ ଅନଲାଇନ୍ରେ ପାଠପଢ଼ାଟା ବେଶୀ ଉପଲବ୍ଧ ହେଲା ନାହିଁ ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ଟିକେ ଟିକେ ଉପଲବ୍ଧ ହେଲା। ଯଦି ଆମେ ଗାଁ ଗହଳର କଥା ଦେଖିବୁ, ଯଦି ବିଶେଷ କରିକି ଯେଉଁମାନେ ଅଛନ୍ତି ଅର୍ଥନୈତିକ ଅବସ୍ଥା ଭଲ ନାହିଁ ଯେଉଁ ପରିବାରମାନଙ୍କରେ, ସେଇ ପରିବାରମାନଙ୍କରେ ଆମେ ପଢ଼ାପଢ଼ିରେ ଝିଅମାନଙ୍କର ବହୁତ ଅସୁବିଧା ହେଲା ଅନଲାଇନ୍ ପାଠପଢ଼ା। ତାପରେ ଯେତେବେଳେ ପୁଣି ଆମେ ଯଦି ସେଇ ଶିକ୍ଷାଟାକୁ ଖାଲି ଗୋଟିଏ କଥା ଦେଖିବା, କାମ କଥା ମଧ୍ୟ ତାପରେ ପଛରେ ଆଲୋଚନା କରିପାରିବା, ଶିକ୍ଷା କଥା ଯଦି ଦେଖିବା ତାହେଲେ ଯେତେବେଳେ ଅନଲାଇନ୍ ପାଠପଢ଼ା ଆରମ୍ଭ ହେଲା, ମୋବାଇଲ୍ ଉପଲବ୍ଧ ନଥିଲା, ବା କାହା ଘରେ ଲ୍ୟାପଟପ୍ ନଥିଲା, ଇଣ୍ଟରନେଟ୍ କନେକ୍ଟିଭିଟି ନଥିଲା, ତ ଏଇସବୁ କାରଣରୁ ଝିଅ ଯଦି ବି ଗୋଟେ ମୋବାଇଲ୍ ଥିବ ତାହେଲେ ଡେଫିନେଟ୍ଲି ସେଠି ପୁଅଟିକୁ ପଢ଼ିବା ପାଇଁ ଦିଆଯିବ, ପ୍ରାୟୋରିଟି ଦିଆଯିବ, ତେଣୁ ଝିଅମାନଙ୍କର ପଢ଼ାପଢ଼ିରେ ଅସୁବିଧାଟା ହେଲା। ଏବଂ ତାପରେ ଯେତେବେଳେ ଧୀରେ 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 ଯେତେବେଳେ ଲକ୍ଡାଉନ୍ ଜୁନ୍ ଜୁଲାଇ ଅଗଷ୍ଟ ବେଳକୁ ଟିକେ ଟିକେ ସରକାର ଯେତେବେଳେ ନରେଗାରେ କାମ ଦେବା ଆରମ୍ଭ କଲେ, କାରଣ ପରିବାର ସେତେବେଳେ ଆର୍ଥିକ ଦୁଃସ୍ଥିତି ଆହୁରି ବଢ଼ି ଚାଲିଲା, ମାନେ ଖାଇବା ପାଇଁକି ସର୍ଭାଇଭାଲ୍ର ପ୍ରଶ୍ନ ଯେତେବେଳେ ଆସିଲା ସେତେବେଳେ ପୁଣି ଆଉ ଯେତେବେଳେ ନରେଗାରେ କାମ ଆରମ୍ଭ ହୋଇଗଲା, ଆମେ ଯେଉଁ ଅଞ୍ଚଳମାନଙ୍କରେ କାମ କରୁଛୁ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ସେହିସବୁ ଅଞ୍ଚଳମାନଙ୍କରେ ବି, ତ ଝିଅମାନେ ମାଆମାନଙ୍କ ସାଙ୍ଗରେ, ମାଆମାନେ ସବୁ ଗଲେ ନରେଗାରେ କାମ କରିବା ପାଇଁ, ଆଉ ଝିଅମାନେ ମଧ୍ୟ ତାଙ୍କ ସାଙ୍ଗରେ କାମ କରିବା ପାଇଁ ଗଲେ, ତେଣୁ ତାଙ୍କର ଶିକ୍ଷାଟା ବହୁ ଭାବରେ ପ୍ରଭାବିତ ହେଲା। ତାପରେ ଧୀରେ ଧୀରେ ଆମେ ମଝିରେ ଗୋଟେ ସମୟ ଆସିଲା, ପୁଣି ମୁଁ 2 ବର୍ଷର ଯଦି ଗୋଟେ ଯାତ୍ରାଟା କହିବି ଶିକ୍ଷାରେ କ'ଣ ହେଇଛି ସେଇ କଥା କହିବାକୁ ଚାହିଁବି, ତାହେଲେ ଯେତେବେଳେ ଝିଅମାନେ ଫେରିଲେ ପାଠପଢ଼ା ଭିତରକୁ, ଯେତେବେଳେ ପୁଣି ସ୍କୁଲ ମାନେ ଖୋଲିବା ଆରମ୍ଭ ହେଲା, ତାହେଲେ ପାଠ ପଢ଼ିବାକୁ ପୁଅମାନେ ଫେରିଲେ ସ୍କୁଲକୁ କିଛି କିଛି ମାତ୍ରାରେ, କିନ୍ତୁ ଝିଅମାନଙ୍କର ଆଉ ଫେରିବାର ସୁଯୋଗଟା ବହୁତ କମ୍ ଥିଲା। ଏକ ତ ବହୁତ ପଭର୍ଟି ବଢ଼ିଥିଲା, ତେଣୁ ମା କିଛି ପରିବାର ଝିଅମାନଙ୍କୁ ବାହା ଦେବା ଆରମ୍ଭ କଲେ, କମ୍ କମ୍ ବୟସରେ ବାହାଘର ହେବା ଆରମ୍ଭ ହେଲା, ବା କାମରେ ପରିବାରମାନଙ୍କୁ ସେଇ ଦାୟିତ୍ୱଟା ଆରମ୍ଭ ହେଲା। ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ମାଆମାନଙ୍କର ଘର ଭିତରେ କାମ ବହୁତ ବଢ଼ିଗଲା, ଯାହାକୁ ଆମେ କେୟାର ୱାର୍କ ବୋଲି କହୁଛୁ, ଛୁଆମାନଙ୍କର ଯତ୍ନ ନେବା, ଘରେ ରୋଷେଇବାସ କରିବା, ଘର ସଫାସଫି କରିବା, ଯେହେତୁ ଘରେ ସମସ୍ତେ ରହିଲେ ସେଇ ପିରିୟଡ଼ରେ କେୟାର ୱାର୍କ ବର୍ଡ଼ନଟା ବହୁତ ବଢ଼ିଗଲା। ଆଉ ଆମର ସାମାଜିକ ବ୍ୟବସ୍ଥାରେ ପୁରୁଷମାନେ କେବେ କେୟାର ୱାର୍କ ବର୍ଡ଼ନଟା ସେୟାର କରନ୍ତିନି ମହିଳାମାନଙ୍କ ସାଙ୍ଗରେ, ବା ତାଙ୍କ ପତ୍ନୀ ହୁଅନ୍ତୁ, ବା ମା ହୁଅନ୍ତୁ, ବା ଭଉଣୀ ହୁଅନ୍ତୁ, ତାଙ୍କ ସାଙ୍ଗରେ ସେୟାର କରିବାଟା କରୁଛନ୍ତି, ଆଜି ଟିକେ ଟିକେ ପରିବର୍ତ୍ତନ ହେଲାଣି ସମାଜରେ, କିନ୍ତୁ ବେଶୀ ଭାବରେ କରନ୍ତି ନାହିଁ। ତେଣୁ ସେମାନେ ଯେଉଁ ୱାର୍କ ବର୍ଡ଼ନଟା ବଢ଼ିଲା, ତ ସେମାନଙ୍କର ସେହି ହିସାବରେ ମାନସିକ ଦୁଃସ୍ଥିତି ମଧ୍ୟ ବଢ଼ିଲା, ଯେଉଁ ଟିକେ ଟିକେ ବି ସମୟ ମିଳୁଥିଲା ସେମାନେ ନିଜ ନିଜ ଭିତରେ ପରସ୍ପର ଭିତରେ ସୁଖ ଦୁଃଖ ବି ବାଣ୍ଟୁଥିଲେ, ସେହି ସମୟଟା ବି ଆଉ ତାଙ୍କୁ ମିଳିଲା ନାହିଁ, କେୟାର ୱାର୍କ ବର୍ଡ଼ନଟା ବଢ଼ିଲା। ଆଚ୍ଛା, କେୟାର ୱାର୍କ ବର୍ଡ଼ନ ଯେତେବେଳେ ବଢ଼େ, ସେତେବେଳେ ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଆମ ସାମାଜିକ ବ୍ୟବସ୍ଥାରେ ଝିଅମାନେ ହିଁ ମାଆମାନଙ୍କୁ ସାହାଯ୍ୟ କରନ୍ତି, ପୁଅମାନେ ଆସିକି ସାହାଯ୍ୟ କରିବେନି, ତେଣୁ ସେଇଟା ମଧ୍ୟ କମ୍ ବୟସର ଝିଅମାନେ, ୟଙ୍ଗ ଝିଅମାନେ ଏବଂ ମାଆମାନେ ଯେଉଁମାନେ ଟିକେ ବୟସ୍କ ମାଆମାନେ, ଏ ତିନି ପ୍ରକାରର ବୟସର ମହିଳାମାନେ ବିଭିନ୍ନ ଭାବରେ ଘର ଭିତରେ ରହିକି ପ୍ରଭାବିତ ଆଲୋଚନା କରିବା। କିନ୍ତୁ ଆପଣଙ୍କ କଥାରୁ ଗୋଟେ ବଢ଼ିଆ ଜିନିଷ ଆପଣ କହିଲେ, ଉମି ଡାନିଏଲ ସାର୍ ସେ ଯେହେତୁ ଗ୍ରାଉଣ୍ଡରେ କାମ କରୁଛନ୍ତି, ଏଜୁକେସନ୍ ଉପରେ କାମ କରୁଛନ୍ତି, ସାର୍ କହିବେ, ସାର୍ ଯେଉଁ କଥା ମ୍ୟାଡ଼ାମ୍ କହିଲେ ଯେ ଯଦି ଗୋଟେ ଘରେ ମୋବାଇଲ୍ ରହୁଛି, ପୁଅ ମାନେ ପୁଅ ବି ପଢ଼ୁଛି ପାଠ, ଝିଅ ବି ପଢ଼ୁଛି, ତ ଫାର୍ଷ୍ଟ ପ୍ରାୟୋରିଟି ପୁଅକୁ ଦିଆଯାଉଛି, କେଉଁଠି ନା କେଉଁଠି ଗୋଟେ ଝିଅକୁ ସେଟା ବି ଗୋଟେ ହାରାସମେଣ୍ଟ, ବା ସେଟା ବି ଗୋଟେ ମାନସିକ ଚାପ ତାକୁ ରହୁଛି। ନିହାତି, ଆମେ ଯେତେବେଳେ ଦେଖୁଛୁ ଯେ କୋଭିଡ୍ ମହାମାରୀ
तार प्रभाव केते पड़ी लोकों ऊपर एवं महिला मान ऊपर ताठू बेसी प्रभाव पड़ी सामाजिक क्षेत्र में पड़ी अर्थनैतिक क्षेत्र में पड़ी एवं मानसिक ऊपर जो आम कहूँ से व्यापक भाव में पड़ी तापर आम देखु देखु गोटे एजुकेशन शिक्षा जिते बड़े स्कूल बंद हो गला बहु छात्र छात्री से स्कूल को गले गरीब छात्र छात्री एवं जिते आम देखु ऑनलाइन क्लासेस ओडिशा रे आम देख लु ये फलप्रद होला नहीं बहुत गुड़ा छुआ मैंने पार्टिसिपेट कर पारे नहीं शिक्षादान प्रणाली रे टिके समस्या रहिला कोटि इंटरनेट रीच प्रॉब्लम रहिला रीच नाही मुख्यतः झियो माने से माने व्यस्त रहिले घर काम रे आ से माने आ स्कूल करि पारले नै तणु गोटे लंबा समय जाए स्कूल रु बाहर रे रहिले झियो माने रहिले आ गोटे हला वर्किंग वुमेन आम देखु सबुठार बहुत काम करछन्दि प्राय 10 लाख से मानकर नंबर जो माने स्वास्थ्य सेवा जोगौथिले अनवरत भाव से माने हॉस्पिटल्स रे अंगनवाड़ी वर्कर्स हेले आशा कर्मी हेले निजो घर कथा छाड़ी की भी से माने जाइचंती गोड़े कोविड योद्धा है कि गाँ गाँ बुली के काम करचंती से माने तांको परिवार को टिके नेग्लेक्ट करचंती केते बळे देखिले एते बळे एई भळे समय रे से समाज काम करिया पे जाइचंती आ से माने निहाती जेते काम करचंती बहुत लोक बहुत महिला क्षेत्र आक्रांत भी होइचंती मृत्युवरण भी करचंती सेटा गोड़े बहुत कहीं ना एंटायर हेल्थ सिस्टम भारत महिला माने जितकी काम कर महिला मान संख्या बेसी जोटा कि जो सेवा जोगे क्षेत्र में सेकेंड जोटा रुक्मिणी मैडम कहले जो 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 काम करुंट घर अनपेड जोटा जॉब्स जो कहूँ जो कि मिले ना बहुत समय धरिकी से रही था आती बहुत लोग जोड़ी हो गले जो मैंने कि काम करूँ एवं आम तो जानचु माइग्रेंट लेबर मान सहित आम गुड़ाए काम करुचु ओडिशा को प्राय 10 लाख माइग्रेंट लेबर फेरिक आसते से भितर बहुत महिला भी थिले पुरुष थिले महिला थिले इनफेंट छुआ सब फेरी से माने जेते बले फेरले आमर क्वारंटाइन चलता स्त्री लोक मैंने भी सीट क्वारंटाइन थिले पुरुष लोक मैंने भी थिले से भितर बाहर की पुणी निज घर को तैयारी करवा बहुत लोग काम हरई इनफॉर्मल सेक्टर तो ये संख्यक महिला काम हरई तार कल्पना करहबन गोटे एग्रीकल्चर कथा कहले कि आम जो इनफॉर्मल सेक्टर देखुचु जो मैंने इनफॉर्मल काम करुले से छाड़ी आसला पुणी आउ थे आउ जॉइन कर पारि ना से जॉबटा से मिलनी जोटा आम देखुल सुचिस्मिता कहते तेणु प्रभावटा आम देखा अर्थनैतिक सामाजिक स्तर में आम देखीचु जहाँ भी द बर्डन जोटा बढ़ी काम कमर बर्डन प्री कोविड पोस्ट कोविड प्री कोविड आम देखीचे कि गोटे आम लिंगभेद तो अच्छी समाज रे एवं असमानता तो निहाती अच्छी आउ कम विभिन्न प्रकार काम करुछंती किंतु सेथिरे आम देखलु से सब लिंगभेद बढ़ी जाइछि आउ बर्डनटा बेसी आसी महिला मानक उपरे आउ गोटे इम्पोर्टेंट इश्यू आम तले देखीचु कोविड समय रे कि घरे सिंगल वुमेन रहिले जो माने जॉब भी करुथिले एवं निजो परिवार को भी संभालुथिले प्रतिपोषण करुथिले सेही जगह रे तार इंपैक्ट भी बेसी पड़ी जोठी कि काम भी हलानी तापर छुआ मान को रखी आउ गोटी क्षेत्र रे आम देखुचु जोठी जो पुरुष जो माने रोजगारक्षम पुरुष जो मृत्युवरण करथिले सेही जगह रे अगेन आम देखुचु जे बोझटा एते बेसी महिला मान को ऊपर पड़ी निज परिवार संभालिबापाई तेणु आम देखु विभिन्न क्षेत्र में विभिन्न प्रकार इंपैक्ट आम देखु महिला मान को ऊपर पड़ी आउ जो जोटा कि बहुत लंबा समय जाए रही नुहजे वर्तमान कोविड तो अच्छी कोविड चली कि जो देखु एत लंबा समय धरिक रिकवरीटा बहुत कम ये भितर जब रिकवरी हो पार नहीं एंटायर फैमिली मत लगुच कि अर्थनैतिक स्तर में हो सामाजिक स्तर से बहुत तल को खसी जबार गोटे आम नजर रही देखीचु गुड़ाए लेखा एथेरे आसी तृतीय कथा जो मानसिक स्तर में होमें देखीचु से समय आम वन स्टॉप जो क्राइसिस सेंटर आप विश्वास करेंगे ना प्राय 700 एमती क्राइसिस सेंटर अच्छे वन स्टॉप क्राइसिस सेंटर भारत में विभिन्न जगार ये एते कल आसी क्राइसिस कल्स आरु माने कौ जगार महिला मान को अत्याचार करा हुचे कौ जगार तेणु आम देख लु यही समय जो लॉकडाउन पीरियड रे से समय रे महिला मान सहित
झीओ मान सहित एम सहित गोटे जहाँ भी अत्याचार होबूर गोटे है क्राइसीस् केमी हो पार कहीं समस्त घरे बंद किए क्या साय भी कर पार नमती गोटे स्थित सब मानते सब खबर आसे सर आप नहीं ये सब जिन क्राइसिस सेंटर वन स्टॉप सेंटर गवर्नमेंट ओपन करछंती कॉल आसे काउंसलिंग करंती को टाइप रो सब आसे जे एमती वायलेंस गोटे हैला घर हिंसाटा अच्छी आ गोटे हैला सेक्सुअल असॉल्ट होउची बहु जगह रे ये सब जिन आसे आउ यही समय देख अनवांटेड प्रेगनेंसी आम जो कहू जो समय कोविड समय यहीटा भी बढ़ी बहुत जगह रे कहीं स्वामी स्त्री पुरुष रही तेणु आम देखु सबुजाक सिचुएसन सबुजाक इंपैक्ट सीधा सड़क जाकि महिला पड़ी तेणु बर्तमान आहरी जेहेतु ए कोविड समय चली लंबा समय अपेक्षा करा पड़ो रिकवरी आम देखा पड़ो कमी ये रिकवरीटा के फास्टर हो पार कि आउ गोटे भी जिनस जहाँ कह जाए क्राइसीस् द मदर अफ इनोभेसन सेमती सुचिस्मिता कथ भी आम कहीपर जेहेतु क्राइसीस रे से रहिले तो गोटे नुआ इनोभेसन कले अनेक नजर अच्छी जे किए बापा बर्डन रोला फैमिली रे बापा चली गला परे कोविड रे से माने माने झीओ माने बाहर को आसली निजे जो आत्मनिर्भरशील हेले निजे केमती इनकम करिवे निजे केमती परिवार प्रतिपोषण करिवे से टाइप रो गोटे कन्फिडेन्स भी तांको भितरे बढ़िला जार उदाहरण भी सुचिस्मिता आपण निजे कारण आपण बॉम्बे रु आसली आसिकी पुणी कटक रे स्ट्रगल कले एक्चुअली स्टार्टिंग रो माने मो बापा छोटो बड़ो ही नांदी तो मु देखे छोटो बड़ो मांगू कि बहुत स्ट्रगल करके मते पढ़े चंदी तो मुझे तो वाले 10th क्लास रे थी से ही मु भाभी थी कि नहीं मते किछ इंडिपेंडेंटली किछ करियर अछि तो से कारण रो मु फिल्म इंडस्ट्री आसली आ गोटे मिनिमम क्वालिफिकेशन थाए सेटा कंप्लीट कला परे जॉब मिले तो जो कारण रो मते मिली पा नथला से टाइम रे 10th रे पढ़ुथली एंड सेमते किछ कोर्स भी कर नथली एंड तापस रंजन बेहरा जे ओडिसा इंडस्ट्री एबे भी काम करछन्ते एडिटर जी तो से फॉर द फर्स्ट टाइम कहले कि आउ मा काम करबो तो मु तांको पाखु जाइतली एडिटिंग रो किछ नॉलेज ही नाही नाही मते कंप्यूटर चले आसला किछ भी आस नथला तो तांको स्टूडियो रे बसी बसी माने डेली जीबी खाली पछरे बसी भी देखिबी किछ काम करिवार नै तो बसी बसी देखिली धीरे धीरे इंटरेस्ट आसला फिल्म इंडस्ट्री ऊपर आउर इंटरेस्ट आसला तो हम कहली कि करिबी मु करि परिबी तो भाबी कि सेठु मु स्टार्ट करली काम तो सेठु काम करला भितरे तापरे आपण जेतेबेले मुंबई रे थिले माने बहुत स्ट्रगल करिकि त निश्चित रूपे मुंबई रे जाकि पहुंचिले जेतेबेले मुंबई रे थिले एवं मुंबई रे थिला बेले ही जनता कर्फ्यू आपणकर सेतेबेले डिक्लेअर होला मुंबई रे कंप्लीटली ए फेब्रुवारी तक थिले किमिति असुनी कि किमिति आपणकर माइंड ब्लैंक हे जाइथिबो ना कोन करबि इमिति किछु उडास नै सडनली तो किछु हेलानी तो 2 months भाबी भाबी जो रहुथिली ठीक 2020 नवंबर रे मु भाबिली कि आउ तो किछु करियो बनि बोधे मते किछु लागुनी खोलली तो सडनली किसी समय पर खोली थी मुंबई ओपन होता मार्केट वगैरह सब ओपन होता तो भाविली स्टार्ट होपर मु ब्लांक हो गली पूरा किसी जापरि कौन कर कष्ट किसी अनुभूति कहतु किसी एमती गोटे मुमेंट थी आप चाहिए भी खर्च पैसा नीचे गोटे हईरा होते डिसाइड बैक टू होम डिसेंबर मासरे नवंबर तक कंप्लीटली मु रही गली तो डिसेंबर मंथ रे माने टोटली पैसा पत्र कंप्लीटली सर जायतला इवन माने राशन किनिया पई भी पैसा नथला अपन तो रेंट रे रहुथबे प्राय हां रेंट रे रहुथली तो ओनर को मु कहिले टिके रेंट कम करिया पई आउ से ठीकर सीएम अनाउंस भी करले 3 months रो रेंट नॉन होबा पई बट सेठी ओनर माने तो सुनिलेनी सेटा उनाधी के कोठी सुननांती बोले केठी भी सुनले तो डिसेंबर रे मु फाइनली माने मो पके राशन किनिया पई पैसा नथला इवन मते बैक करिया पई भी पैसा नथला माने घर को बैक करबे केमते सते पई भी पैसा नथला भगवान को कृपा रु अमिताभ बच्चन को तरफ रु किसे समथिंग अमाउंट मिले थिला प्लस सलमान खान को तरफ रु पूरा टोटल जहार भी फिल्म इंडस्ट्री कार्ड थिला समस्त मु मिले थिला तो सडनली मिले गला तो मु पळे आसली आउ मो पाखरे किछ ऑप्शन नथला मु आउ रहिबा पई आउ किछ भाबी पालेनी मु कहली जे हा अमाउंट मिलछे एतरे घर को पळे पा आउ नाही किछ एमे एबे पुणी माने ओमिक्रॉन चिंता बढ़ेलानी हां पुणी लॉकडाउन हि जेबार संभावना आछी जहा चर्चा होउछी से बिषय रे आलोचना करबा सर आपण को ठारु आउट इन्फॉर्मेशन आ पई चाहिबी जे गुटे गणमाध्यम रे गुटे रिपोर्ट प्रकाशित होइतला जहा देखुतली जे आदिवासी महिला माने जो माने ए जो जंगल जात द्रव्य सब बिक्री करंती बा
जो केन्दुपत्र तोराली कहतु मानते महुल फुल जो उठे बिकती से माने भी बहुत मात्रा रे माने अफेक्टेड होती। हाँ जेहेतु गोटे मार्केट कम्प्लीटली बंद हो गला जो विकली मार्केट बंद हो गला जो किणाबिका करती जाकि कलेक्शन कले नॉन टिम्बर फॉरेस्ट प्रोड्यूस जो जंगल जातीय द्रव्य जो कलेक्शन कले रखिले बहुत दिन आउट पेरिसेबल जब आप बेस दिन रखिए मार्केट से तेनाली मार्केट गुड़ा जेहेतु बंद आरोप किसी आमदानी महिला मान रही था से केन्दुपत्र कहतु से तेतुड़ी रु कहतु जहाँ भी जो से समय से एप्रिल मे जून यही समय कलेक्शन करती तेणु जेहेतु मार्केट विकली मार्केट भी बंद हो गला से आ विकली मार्केट रे से माने अधिकांश समय रे महिला मान जानती किछि बिक्री करंती पुनी सिटी किछि जिंस से माने नै के आसंती सब जिंस त मिलेनी आदिवासी अंचल रे तेनु त लाइफ लाइन जुडा थिला जोठी किना बिका हुए छोट छोट बिजनेस हुए विकली मार्केट जेतु बंद हे गेला आदिवासी अंचल रे महिला माने प्रभावित हेले एतरे कारण आमे जेते भी आमे देखु छु जो आपण झाडू संग्रह करंतु केन्दुपत्र कहंतु जहाँ भी जंगल जाते जब महिला मान महिला प्रधान महिला मान सेथिरे अंशग्रहण करंती आ से माने ताको प्रोसेसिंग करंती 10 रु जदि आमे देखिबा 8 जण महिला थिबे निहाती निहाती ओडिसा रे सेटा गुडे बडो आमे जेतेले देखुचु जंगल जात द्रव्यर कलेक्शन आ प्रोसेसिंग आ मार्केटिंग रे महिला माने बहुत अछन आ आदिवासी अंचल रे महिला माने भी मार्केटिंग करंती सेही वीकली मार्केट रे आसी किछि वेजिटेबल भी बिक्री करंती वेजिटेबल भी आनती एटा खाली तेणु ये सब जिते बड़े बंद हो गला विकली मार्केट गुड़ा बहुत प्रभावित होती आपर भी किसी रेस्ट्रिक्शन भी हो गला जे लोके जापर कलेक्शन करने से पुणी आउ थे सेकेंड कहीं गवर्नमेंट आई गुड़ाक भी रेस्ट्रिक्शन कले कहीं से दलबद्ध नहले भी एटलिस्ट 4-5 जन जाती जंगल को महुल गोटेप सका जाती धरिक आसती केन्दुपत्र आणती फड़ी रखती फड़ी तापर आन फैमिली मेम्बर्स मिसिकी तेणु सेटा गोटे बड़ जिनस है मोबिलिटी कमीगला से मानकर जेहेतु मोबिलिटी कमीगला बाहर किसी जिनसपत आसी पारा ना कि एपटू जिनस भी बाहर को जापरलानी तेणु सेटा हूँ गोटे अर्थनैतिक जो जो चैनलटा से चैनल कम्प्लीटली एफेक्ट हो गला ड्यूरींग कोविड महिला मैंने बहुत प्रभावित होती। मैडम गोटे कथा स्पष्ट जे माने ग्रामांचल की सहरांचल पर्यंत सब श्रेणीर सब प्रकार महिला माने जी पाठ पढ़ु झी कहतु कि जी घरे रोचे जी वर्किंग वुमेन जी कार्यरत समस्ते प्रभावित हेले जेहेतु आपण भी कार्यरत गोटे महिलाटे जी कम करुले अफिस् जाऊे से जो घरे रे वर्क फ्रम होम चलला से घर कम भी कले घर कम भी कले से जो मानसिक स्थिति केमती माने मेंटली केमती प्रेशर पड़ला महिला निश्चित भाव में आम खाली जो अणसंगठित क्षेत्र में कम कर महिला मान प्रभाव पड़े से कथा ना जो मैंने अफिस् गोई जो मैंने थे से वर्किंग आवर टा एत अधिका हो गला धरा जाऊ अफिस् मु भी अफिस् जाऊिस् खोला अच्छी धरा जाऊ 7 बेल भी अफिस् रु फेरिले भी एटलिस्ट से 7 पर मुझे कम न करी भी अफिस् कम भी तालोले मोपाई किसी प्रश्न ना कि मुझे बड़े घरे थाए मोर घर लोक भावती मोर निजर उदाहरण दे कहटा मुझे भावुँ समस्ते वर्किंग वुमेन जो मैंने कथा एका भाया हुए जे घरे काम करिबा आरंभ करे आम बहुत शीघ्र काम आरंभ करूँ एवं बहुत लंबा समय पर्यंत काम करूँ वर्किंग आवर टा बहुत स्ट्रेच हो जाए एमती रे भी महिला मैंने साधारण भाव में जब आप आईएलओ रो स्टडी भी देखिए 12-17 घंटा महिला मैंने दिन कम करती आप सका 4:30 आप देखिए गाँ गर माँ मैंने 4:30-5 रु इवन आम मैंने भी उठ 4:30-5 रु पुणी आपण राती 11 पर्यंत आपणकर डिवाइड कर दिखती घर कम करेंगे पुणी ऑफिस कम करेंगे पुणी घर कम करेंगे जो घरे ऑफिस है घर लोकर एक्सपेक्टेशन सब बड़े रहा जेहेतु घरे अच्छा तेणु विभिन्न प्रकार मानते घरे अच्छा तो माँ तो अवेलेबल महिला जनक अवेलेबल तेणु से सब कथा करेंगे तेणु सी एक्सपेक्टेशन भी मिट करा पड़ा तांगे अफिस एक्सपेक्टेशन घर तो कम कर तेणु से मैंने करेंगे टी स्ट्रेच आवर है करेंगे जेहतु कम्यूट ना अफिस् कम्यूट करो से गोटे बहुत लंबा समय काम करा पड़ा जहाँफल जो स्वास्थ्य भी प्रभाव पड़ा आगे में मानसिक भाव में बहुत अशांति मानने से हुए तो एक्सप्रेस करी हुए कही हुए कि बहुत भाव में मनीषर मनटा एस्पेशली झील मान महिला मान मनटा बहुत मानसिक आघात पाइले जहाँ उपर कौन प्रकार आलोचना भी है कौन भाव में आलोचना से हुए कारण आम सब धरीद महिला मान महिला मान जो सामाजिक रोलटा को आम एम डिवाइड कर
ତାଙ୍କର ପ୍ରାଇମେରୀ ରୋଲ୍ରେ ଆମେ ସବୁବେଳେ ତାଙ୍କୁ ଦେଖିବାକୁ ଚାହୁଁ, ଅର୍ଥାତ୍ ସେ ଘର କାମ ସବୁବେଳେ କରିବେ, ସେଇ ଏକ୍ସପେକ୍ଟେସନ୍ଟା ସମସ୍ତଙ୍କର ଥାଏ। ପରିବାରର ସମସ୍ତେ ରହିଲେ ଆହୁରି ଟିକେ ଅଧିକା ବଢ଼ିଲା, ତେଣୁ ସେଇ ଏକ୍ସପେକ୍ଟ ତାକୁ ପୁରା କରିସାରିଲା ପରେ ଆପଣ ଯଦି ଅଫିସ୍ ଯାଉଛନ୍ତି, ଅଫିସ୍ର ବି ଏକ୍ସପେକ୍ଟେସନ୍ ଅଛି, ଡେଫିନେଟ୍ଲି ଆପଣଙ୍କର ଆଉ ଖାଲି ସେମିତି ତ ହେଇପାରିବନି, ତେଣୁ ସେ ଏକ୍ସପେକ୍ଟେସନ୍ ବି ଆପଣ ପୁରା କରିବେ। ତେଣୁ ଆପଣଙ୍କର ନିଜ ପାଇଁ ଯେଉଁ ସମୟଟା ରହିବା କଥା, ନିଜର ୱେଲ୍ବିଙ୍ଗଟା କଥା ଭାବିବା କଥା, ସେଥିପାଇଁ ଆଉ କୌଣସି ପ୍ରକାର ସମୟ ମିଳିଲା ନାହିଁ। ଆଉ ତା ସାଙ୍ଗରେ ମୁଁ ଗୋଟେ କଥା ଆଲୋଚନାରେ ଆଣିବାକୁ ଚାହିଁବି ଯେ ଭାଉଲେନ୍ସ ଯେଉଁ ଆମେ କହୁଛୁ, ମହିଳାମାନଙ୍କ ଉପରେ ବହୁ ଭାବରେ ଭାଉଲେନ୍ସ ପଡ଼ିଲା। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ କେମିତି କେଉଁ ପ୍ରକାରର ଭାଉଲେନ୍ସ, ଆମେ ମାନେ ଯେହେତୁ ଭାଉଲେନ୍ସ ଉପରେ ହିଁ କାମ କରୁଛୁ, ତ ତାର ରେସ୍ପନ୍ସ ସିଷ୍ଟମଟା ଏକ ତ ହେଉଛି ଆମେ ଦେଖିଲୁ ଯେଉଁ ଜଷ୍ଟିସ୍ ସିଷ୍ଟମକୁ ଯେଉଁ ଏକ୍ସେସ୍ ଥିଲା ମହିଳାମାନଙ୍କର, ସେଇଟା ସେ ମୋବିଲିଟି ଯେହେତୁ ବନ୍ଦ ହେଇଗଲା, ସେଇଟା ପୁରା ବନ୍ଦ ହେଇଗଲା। ଆପଣଙ୍କର ଘର ଭିତରେ ରହିଗଲା ପରେ ଡୋମେଷ୍ଟିକ୍ ଭାଉଲେନ୍ସ ବଢ଼ିଲା, ଆଉ ଡୋମେଷ୍ଟିକ୍ ଭାଉଲେନ୍ସର ଯଦି ଆପଣ ଦେଖିବେ ତାର ପ୍ରକାରଟା ଏଇ ଯେଉଁ କୋଭିଡ୍ ପିରିୟଡ଼ ଭିତରେ, ଏସ୍ପେସିଆଲି ଲକଡାଉନ୍ ଭିତରେ, ତାର ମେନିଫେଷ୍ଟେସନ୍ଟା ବହୁତ ଅଲଗା ଭାବରେ ହେଲା। ମାନେ ଯେଉଁଠି ମାନେ ଆମେ ଯେଉଁ ଯେଉଁ କୋଭିଡ୍ର ପ୍ରଭାବ କ'ଣ ଜାଣିବା ପାଇଁ କି ବିଭିନ୍ନ ପ୍ରକାରର ଷ୍ଟଡି ହେଇଛି, ମୁଁ ନିଜେ ମଧ୍ୟ ଷ୍ଟଡି ଅନେକ ଷ୍ଟଡିରେ ସାମିଲ ଅଛି, ସେଥିରେ ସାମ୍ନାକୁ ଆସିଛି ଯେ ଯେହେତୁ ଘର ଭିତରେ ରହିଲେ, ତେଣୁ ସେକ୍ସୁଆଲ୍ ଗ୍ରାଟିଫିକେସନ୍ ଯେଉଁ ପୁରୁଷମାନଙ୍କର ଅପେକ୍ଷାଟା ବହୁତ ବଢ଼ିଗଲା। ସୋ ତାକୁ ସେଇଟାକୁ ଯେଉଁ ଆଉ ଏଇଟା ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥାଏ ଯେ ମହିଳାର ପ୍ରାଇମେରୀ ରୋଲ୍ ହେଉଛି ସି ହେଜ୍ ଟୁ ସାଟିସ୍ଫାଏ ହିଆର୍ ହଜବେଣ୍ଡ, ତାପରେ ଯଦି ସେଇ ସାଟିସ୍ଫାକ୍ସନ୍ଟା ଯଦି ନ ଦିଆହେଲା ତାର ରୋଲ୍ ଉପରେ ପ୍ରଶ୍ନ, ତେଣୁ ସେଇଟା ଗୋଟେ ବହୁତ ବଡ଼ ଭାଉଲେନ୍ସର ଗୋଟେ ବଡ଼ କାରଣ ହେଲା। ସେକ୍ସୁଆଲ୍ ଭାଉଲେନ୍ସ ଯାହାକୁ ଆମେ କେବେ କଥା ହେଉନା, କାରଣ ସେଇଟା ଆମ ଘର ଭିତରର କଥା, ପ୍ରାଇଭେଟ୍ କଥା ବୋଲି ଭାବି ଆମେ କଥା ହେଉନା, ସେଇଟା ଗୋଟେ ବହୁତ ବଡ଼ ଭାବରେ ବହୁତ ବେଶୀ ବଢ଼ିଯାଏ। ବହୁତ ଡୋମେଷ୍ଟିକ୍ ଭାଉଲେନ୍ସର ଯେଉଁ ସ୍ୱରୂପଟା ବହୁତ ଭାବରେ ବଢ଼ିଗଲା, ମାନେ ବିଭିନ୍ନ ପ୍ରକାର ହେଲା। ଆଗରୁ ଆମେ ଫିଜିକାଲ୍ ଭାଉଲେନ୍ସ କଥା ଦେଖୁଥିଲୁ, ଏବେ କୋଭିଡ୍ ଯୋଗୁଁ ତ ଏକ ତ ପରିବାରର ଯେଉଁ ଦାରିଦ୍ର୍ୟ ବଢ଼ିଲା, ଅର୍ଥନୈତିକ ଭାଉଲେନ୍ସ, ଯେକୌଣସି ପ୍ରକାରର ଯଦି ଅସୁବିଧା ପଡ଼େ, କ୍ରାଇସିସ୍ ପଡ଼େ, ସବୁବେଳେ ମହିଳାର ମୁଣ୍ଡରେ ହିଁ ଯାଏ ସେଇ ଅସୁବିଧାର ଯେଉଁ ଭାରଟା, ତେଣୁ ସେଇଟାକୁ ବି ସାମ୍ନା କରିବାକୁ ପଡ଼ିଲା, ପରିବାର ଚଳାଇବାକୁ ପଡ଼ିଲା, ଆଉ ତା ସାଙ୍ଗରେ ଭାଉଲେନ୍ସ ମଧ୍ୟ ଅଧିକା ହେଲା। ଆଉ ଗୋଟେ ବଡ଼ କଥା ଆମେ ଦେଖିଲୁ ଏଇ ଯେଉଁ କୋଭିଡ୍ ସମୟ ଭିତରେ, ଯେଉଁ କମ୍ ବୟସର ଝିଅମାନଙ୍କ ସାଙ୍ଗରେ ସେକ୍ସୁଆଲ୍ ଭାଉଲେନ୍ସ ହେଲା, ସେଇଟା ଗୋଟେ ବହୁତ ବିଡ଼ମ୍ବନାର ବିଷୟ। ଆମେ ସମାଜଟାକୁ ଆମେ କେମିତି ଏମିତି ଗୋଟେ ସମାଜର ସ୍ୱରୂପ ଆମେ କେବେ ବି ଚାହିଁବୁନି, ଯେଉଁ ସମାଜରେ କମ୍ ବୟସର ଝିଅମାନେ ମଧ୍ୟ ତାଙ୍କର ପରିବାର ଭିତରେ କେବେ ବି ସେଫ୍ରେ ରହିପାରିବେ ନାହିଁ, ତ ସେଇଟା ଗୋଟେ ବହୁତ ବିଡ଼ମ୍ବନା ଦେଖାହେଲା। ଯେତେବେଳେ ରେସ୍ପନ୍ସ କଥା ସିଷ୍ଟମ୍ କଥା ଆମେ ଦେଖିବୁ, ପ୍ରାଥମିକ ଭାବରେ ଆପଣ ଦେଖିବେ ଏଇ ଯେଉଁ ବହୁତ ପ୍ରକାରର ଷ୍ଟଡି ହେଇଛି, ଇଭିନ୍ ନ୍ୟାସନାଲ୍ ଯେଉଁ ଓମେନ୍ କମିଶନ୍ର ଷ୍ଟଡି, ଦିଲ୍ଲୀ ହାଇକୋର୍ଟରେ ଗୋଟେ ତା ଉପରେ ମଧ୍ୟ ଆସିଥିଲା ଅର୍ଡ଼ର ଯେ ଏଇଟାକୁ ଆମେ ଭାଉଲେନ୍ସ ସର୍ଭିସ୍ଟାକୁ ଆମେ ଇମର୍ଜେନ୍ସି ସର୍ଭିସ୍ ବୋଲି କହିବା କଥା, କାରଣ ଆମେ ଇମର୍ଜେନ୍ସି ସର୍ଭିସ୍ ବୋଲି ଭାଉଲେନ୍ସ ସର୍ଭିସ୍ଟାକୁ କହୁନାହୁଁ। ମହିଳାମାନେ ଅଲରେଡ଼ି ସବୁବେଳେ ଗୋଟେ ତାଙ୍କ ଜୀବନରେ ପାଣ୍ଡେମିକ୍ରେ ଅଛନ୍ତି। ଆପଣ ଯଦି ଦେଖିବେ ୟୁଏନ୍ର ଷ୍ଟାଟିଷ୍ଟିକ୍ସ କହୁଛି 3 ଜଣରେ ଜଣେ ମହିଳା ତାଙ୍କ ଜୀବନକାଳ ଭିତରେ କୌଣସି ନା କୌଣସି ହିଂସାର ଶିକାର ହେଉଛନ୍ତି। ଆପଣ ଯଦି 300 ବିଲିଅନ୍ ନେବେ ମାନେ ପୃଥିବୀର ପପୁଲେସନ୍, ତା ଭିତରୁ 100 ବିଲିଅନ୍ ପପୁଲେସନ୍ ସବୁବେଳେ ହିଂସାରେ ଅଛନ୍ତି। ଯଦି ଆମେ ଆପଣ ଯଦି କରୋନା ମହାମାରୀରେ ଦେଖିବେ କେତେ ଲୋକ ପ୍ରଭାବିତ ହୋଇଛନ୍ତି, ତେଣୁ ମହିଳାମାନେ ଅଲରେଡ଼ି ଗୋଟେ ପାଣ୍ଡେମିକ୍ରେ ଅଛନ୍ତି। ଏଇ ଯେଉଁ ପାଣ୍ଡେମିକ୍ ଯାହା ସମସ୍ତଙ୍କ ପାଇଁ ଆସିଲା, ତାହା ସେଇଥିରେ ଆହୁରି ସିଚୁଏସନ୍ଟା ଖରାପ ହେଲା। ତେଣୁ ରେସ୍ପନ୍ସର ସିଷ୍ଟମଟାକୁ ମଧ୍ୟ ଇମର୍ଜେନ୍ସି ସର୍ଭିସ୍ ଭାବରେ ଗୋଟେ ଭାଉଲେନ୍ସ ସର୍ଭିସ୍ଟାକୁ ଘୋଷଣା କରିବା କଥା, କିନ୍ତୁ ଦୁର୍ଭାଗ୍ୟର କଥା ଆମର ଦେଶରେ ହେଇନି। କିନ୍ତୁ ସେହି ସମୟରେ ଆମର ସରକାରୀ ସ୍ତରରେ ପ୍ରୟାସ ମଧ୍ୟ ହେଇଛି, ବିଭିନ୍ନ ପ୍ରକାର ହେଲ୍ପଲାଇନ୍ ନମ୍ବର ଜାରି କରାହେଇଛି, ତ ଡୋମେଷ୍ଟିକ୍ ଭାଉଲେନ୍ସ କେସ୍ ଗୁଡ଼ାକ ଆସିବା ଆରମ୍ଭ ହେଲା। ଯେତେବେଳେ ମାନେ ସରକାର ଯେତେବେଳେ ଜାରି କଲେ ହେଲ୍ପଲାଇନ୍ ନମ୍ବର ମାନେ, ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ, WCD ଡିପାର୍ଟମେଣ୍ଟ ତରଫରୁ 181 ହେଲ୍ପଲାଇନ୍ ଅଛି, ସୋ ବିଭିନ୍ନ ଫୋରମ୍ ଜରିଆରେ ଯେତେବେଳେ ସେଇ ପ୍ରକାର ମାନେ ସୁବିଧାଟା ମିଳିଲା, ସୁବିଧା ମାନେ କେବଳ ନମ୍ବର ମିଳିଲା, କାଉନ୍ସେଲିଂ ସର୍ଭିସେସ୍ ମିଳିଲା, କିନ୍ତୁ ଯେଉଁ ଜଷ୍ଟିସ୍ ସିଷ୍ଟମ୍ ସାଙ୍ଗରେ ଏକ୍ସେସ୍ଟା, ସେଇଟା ବହୁ ଭାବରେ ପ୍ରଭାବିତ ହେଇଥିଲା। ତଥାପି ବି ଏଇ ଯେଉଁ କାଉନ୍ସେଲିଂ ପାଇଁ ମଧ୍ୟ ବହୁତ ପ୍ରକାରର ଆସିଲା କେସ୍ ଗୁଡ଼ାକ ଆସିବା ଆରମ୍ଭ କଲା। ଆଜ୍ଞା ସାର୍, ହେଲ୍ପଲାଇନ୍ ନମ୍ବର ଗଭର୍ଣ୍ଣମେଣ୍ଟ ତରଫରୁ ଜାରି କରାଗଲା ଯେ ଭାଉଲେନ୍ସ ହେଲେ ଆପଣ କମ୍ପ୍ଲେନ୍ କରିବେ ବା କାଉନ୍ସେଲିଂ ହେବ, ମାନେ ଆପଣ ଯେହେତୁ ଗ୍ରାଉଣ୍ଡରେ କାମ କରୁଛନ୍ତି, କେତେ ଦୂର ଫଳପ୍ରଦ ହେଲା ବୋଲି ଆପଣ ଭାବୁଛନ୍ତି ଯେ ନାଇଁ କିଛି ମାତ୍ରାରେ ଫଳପ୍ରଦ ହେଇଛି ନା ନାଇଁ, ମାନେ କାଗଜ କଲମରେ ହିଁ ରହିଗଲା? ଦେଖନ୍ତୁ, ଗୋଟେ ହେଲା ଯାହା ବି ହେଲ୍ପଲାଇନ୍ ଥିଲା ଆଗରୁ ତାକୁ ବି ମଣିଷ ଚଲାନ୍ତି, ଏବଂ ଗୋଟେ କ୍ରାଇସିସ୍ ସମୟରେ ଗୋଟେ ଦେଖନ୍ତୁ, ଆମେ ଗୋଟେ ସବୁଠାରୁ ପୃଥିବୀର ସବୁଠାରୁ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଇଗଲେ, ଏବଂ ଏଇ ବିପର୍ଯ୍ୟୟ ବିଷୟରେ କାହାର ଆଶା ନଥିଲା ଯେ କେତେ ତାର ବ୍ୟାପକ ହେବ, କ'ଣ ହେବ, ଏବଂ ଏ ବିପର୍ଯ୍ୟୟକୁ କେମିତି ମୁକାବିଲା କରାଯିବ ଏବଂ ତା ପ୍ରଭାବ କ'ଣ ପଡ଼ିବ। ତେଣୁ ସେହି ସମୟରେ କ'ଣ ହେଲା, ଯେଉଁମାନେ ବି କାଉନ୍ସିଲିଂରେ ଥିଲେ ସେମାନେ ଘରେ ରହିଲେ, ଅଧିକାଂଶ ହେଲ୍ପଲାଇନ୍ ସବୁ ବନ୍ଦ ହେଇଗଲା,
ସେଇଥିପାଇଁ ତାପରେ ପୁଲିସ ତା ନିଜର ହେଲ୍ପଲାଇନ୍ ଓଡ଼ିଶାରେ ବି ଭୁବନେଶ୍ୱରରେ ବି କରିଛନ୍ତି ଲୋକଙ୍କୁ ରିଚ୍ ଆଉଟ୍ କରିବା ପାଇଁ, ସୋସିଆଲ ଆକ୍ଟିଭିଷ୍ଟ ଅନ୍ୟ ମାଧ୍ୟମରେ ସୋସିଆଲ ମିଡ଼ିଆ ମାଧ୍ୟମରେ ପହଞ୍ଚିବାକୁ ଚେଷ୍ଟା କଲେ, ବହୁତ ଲୋକ ଚେଷ୍ଟା କଲେ ଯେ ଏଇଭଳିଆ ଯେଉଁଠି ମହିଳାମାନେ ଏଇଭଳିଆ ଅବସ୍ଥାରେ ଅଛନ୍ତି ତାଙ୍କୁ ପହଞ୍ଚିବା ପାଇଁ। ତେଣୁ ମୋତେ ଲାଗୁଛି କି ସୋସିଆଲ ମିଡ଼ିଆ ବହୁତ ଫାଷ୍ଟ କାମ କରିଛି, ଆଉ ସେହି ସମୟରେ ସୋସିଆଲ ମିଡ଼ିଆ ଏବଂ ମେନ୍ଷ୍ଟ୍ରିମ୍ ମିଡ଼ିଆ ଏ ମିଡ଼ିଆଟା ବାରମ୍ବାର ଲୋକଙ୍କ ପାଖକୁ ପହଞ୍ଚିଛି। ତେଣୁ ବହୁତ ଜାଗାରେ ଯେଉଁମାନେ କି ଏମିତି ଏରିଆରେ ଅଛନ୍ତି ଯେଉଁଠିକି ନା ଟେଲିଫୋନ୍ କାମ କରିବ ନା ସେମାନେ ରିଚ୍ ଆଉଟ୍ ହେବ, ସେଇ ଜାଗାରେ ଆମେ ଦେଖିଲୁ ଯେ ମହିଳାମାନଙ୍କ ପାଖକୁ କେହି ପହଞ୍ଚି ପାରିଲେ, ସେଇଟା ଗୋଟେ ବଡ଼ ଜିନିଷ। ଆଉ ଯେଉଁଠି ବି ପହଞ୍ଚି ପାରିଲେ, ପୁରୁଷ ହାତରେ ମୋବାଇଲ ଫୋନ୍, ଯଦି ସେ ହିଂସାର ଶିକାର ହେଉଛି ସେଇ ଫୋନ୍ରେ ପୁଣି ସେ ଆଉଥରେ ଫୋନ୍ କରି କେମିତି କରିବ, ଏଇ କେତେଟା ଜିନିଷ ଆମେ ଦେଖୁଛୁ। ଏବେ ବି ସେ ମାନସିକତାରେ ପରିବର୍ତ୍ତନ ଆସିନି ସାର୍, ଯେ ମହିଳାମାନେ ମୁହଁ ଖୋଲୁନାହାନ୍ତି, ମୁହଁ ଖୋଲିବେନି, ଘରର କଥା ବାହାରେ ପଡ଼ିଯିବ, ସ୍ୱାମୀ କଥା ବାହାରେ କହିଦେବୁ, ପରିବାର କଥା କାହିଁ ବାହାରେ ହେବ, ସେ ସ୍ଥିତି ବି ବର୍ତ୍ତମାନ ଅଛି। ସେ ଷ୍ଟିଗ୍ମା ତ ଅଛି, ସେ ଷ୍ଟିଗ୍ମା ତ ଅଛି। ଆଉ ଏଇ ଯେ କ୍ରାଇସିସ୍ଟା ଆଉ ଥରେ ବେଶୀ ଷ୍ଟିଗ୍ମାଟାଇଜ୍ କରିଦେଲେ, ଯେ କ୍ରାଇସିସ୍ ଉପରେ ଯେତେବେଳେ ମହିଳା ଦେଖିଲା ଯେ ତାର ବହୁତ ରୋଲ୍ ବଢ଼ିଯାଇଛି, ଜୀବନ ବଞ୍ଚାଇବାର ଅଛି, ସେବା କରିବାର ଅଛି, ଯଦି କିଏ ପଡ଼ିଛି ତାପରେ ଛୁଆମାନଙ୍କର କେୟାର ନେବାକୁ ପଡ଼ିବ, ସିଏ ଭିତରେ ପୁଣି ଏଇସବୁ ସମସ୍ୟା ଭିତରେ ଗୋଟେ ପ୍ରାୟୋରିଟି ଯେଉଁଟା ହେବା କଥା ପ୍ରାୟୋରିଟି ଚେଞ୍ଜ ହେଇଗଲା, ଆଉ ନିଜକୁ ସବମିସିଭ୍ କରିକି ବୋଧେ ହୁଏତ ବହୁତ ଜାଗାରେ ସିଏ ମୁହଁ ଖୋଲି ନାହାନ୍ତି। ସେଇଟା ଗୋଟେ ବଡ଼ ଜିନିଷ, ସମସ୍ତେ ଗୋଟେ ଦେଖିଲେ କ୍ରାଇସିସ୍ ଆଡ଼କୁ ସମସ୍ତେ ମୁହଁ ହେଲେ, ତେଣୁ ସେଇଟା ଗୋଟେ କାରଣ ହେଇଛି। ଦ୍ୱିତୀୟ କାରଣ ହେଲା ସେମାନେ ଚାହିଁଛି, ଆଶା କରିଛନ୍ତି କିଛି ଲୋକଙ୍କଠୁ ସାହାଯ୍ୟ, କିନ୍ତୁ ସେମାନେ ବି ମହିଳାମାନେ ବି ଭାବିଛନ୍ତି ଯେ ଏଇ ସମୟରେ କିଏ ସାହାଯ୍ୟ କରିବେ, କେତେ ଜଲ୍ଦି ଅଧିକ ସମସ୍ତେ, କାହିଁକିନା ଯିଏ ଯାହା କଥା ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ଥାର୍ଡ଼ ହେଲା ସାହସ, ଯେଉଁମାନେ ବି ସାହସ କରିଛନ୍ତି ତାଙ୍କୁ ଆଉ ଥରେ ଭଲ ନ୍ୟାୟିକ, ଯଦି ଯଦି ସେମାନଙ୍କୁ ସେବା ମିଳିଛି କି ସେବା ତୁରନ୍ତ ମିଳିଛି ନା ଡେରିରେ ମିଳିଛି, ସେଇଟା ବି ଗୋଟେ ଆଉ ଗୋଟେ ଇମ୍ପାକ୍ଟ, ଯେ ଏଇଭଳିଆ କ୍ରାଇସିସ୍ରେ ଇମିଡ଼ିଏଟ୍ ସପୋର୍ଟ ଦରକାର, କିନ୍ତୁ ଆମ ସିଷ୍ଟମ୍ ଭିତରେ ହୁଏତ ବେଳେବେଳେ ଏଇଟାକୁ ଇମିଡ଼ିଏଟ୍ ମିଳେନି, ତ୍ୱରିତ ନ୍ୟାୟ ଆମେ ଯେଉଁଟା କହୁଛୁ ସଙ୍ଗେ ସଙ୍ଗେ ମିଳିବା କଥା, ସେଇଟା ବି ଡେରି ଯଦି ହେଇଯାଉଛି ତାହେଲେ ତା'ର କିଛି। ତେଣୁ ମୋତେ ଲାଗୁଛି ଏଇ ଯେଉଁ ଷ୍ଟିଗ୍ମା ହେଇଗଲା କି ନ୍ୟାୟ ପାଇଁ ଯାଇକି ବି ଆପଣ ପାଇବେନି ଆଉ ଗୋଟେ କ୍ରାଇସିସ୍ ପିରିୟଡ଼, ତେଣୁ ଏ ଏଣ୍ଟାୟାର ପ୍ରସେସ୍ ଭିତରେ ବହୁତ ସମୟରେ ଆମେ ଦେଖିଛୁ ଯେ ମହିଳାମାନେ ଯାଇନାହାନ୍ତି, ମାଗିନାହାନ୍ତି, କାଉନ୍ସିଲିଂ ପାଇଁ ବି ସେମାନେ ଆଗଭର ହେଇନାହାନ୍ତି। ତେଣୁ ମୋତେ ଲାଗୁଛି ଯେ କ୍ରାଇସିସ୍ଟା ଆହୁରି ବେଶୀ ୱିକ୍ କରିସାରିଲା, ବହୁତ ଡିସେମ୍ପାୱାର୍ଡ ଆମେ କହୁଛୁ ମହିଳାମାନଙ୍କୁ, ଏତେ ଡିସେମ୍ପାୱାର୍ଡ କରିଦେଇଛି। ତେଣୁ ବର୍ତ୍ତମାନ ବି ଯେହେତୁ ଏଇଟା ଚାଲିଛି, ଏବେ ବି ସେଭଳିଆ ଜିନିଷ ବନ୍ଦ ହେଇନି, ହୁଏତ କିଛି ଏରିଆ ଖୋଲା ହେଇଯାଇଛି, କିଛି ଏରିଆରେ ଆମେ ଦେଖୁଛୁ ସେମାନେ ପହଞ୍ଚି ପାରିବେ, କିନ୍ତୁ ଏବେ ବି କାଁ ଭାଁ ଯେଉଁମାନେ ୱାର୍କିଂ ଫ୍ରମ୍ ହୋମ୍ ଯେଉଁମାନେ କରୁଛନ୍ତି, ବହୁତ ଗୁଡ଼େ କମ୍ପାନୀସ୍ ସେମାନେ ୱାର୍କିଂ ଫ୍ରମ୍ ହୋମ୍ କରିଛନ୍ତି, ସେଇ ଜାଗାରେ ସେ ମହିଳା ୱାର୍କିଂ ଫ୍ରମ୍ ହୋମ୍ ଘରେ ବି କାମ କରୁଛନ୍ତି, IT ସେକ୍ଟରରେ ଅଛନ୍ତି, ପୁଣି ଘର କାମ ବି ଦେଖୁଛନ୍ତି, ତେଣୁ ଏଇଟା ଗୋଟେ ପ୍ରେସରାଇଜ୍ ଚାପ, ଗୋଟେ କ୍ରାଇସିସ୍ ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ପ୍ରେସର, ଏଇ ଯେଉଁ ପ୍ରେସରଟାକୁ ହ୍ୟାଣ୍ଡେଲ୍ କରିବା ଅଧିକାଂଶ ସମୟରେ ବହୁତ ପ୍ରୋବ୍ଲେମ୍ ହେଉଛି ଲୋକଙ୍କ ପାଇଁ। ଏ ମାନସିକତା କାହିଁକି ପରିବର୍ତ୍ତନ ହେଇଛି, ହୁଏତ ଇଏ ମୁଁ ଯେଉଁ ବିଷୟ କହିବା ପାଇଁ ଯାଉଛି କାହାର ବ୍ୟକ୍ତିଗତ ଜିନିଷ ତ ଆମେ ନାଁ କହିପାରିବାନି, କିନ୍ତୁ ଏଭଳି ପରିସ୍ଥିତି ଗୋଟେ ମ୍ୟାଡ଼ାମ୍ ସାମ୍ନାକୁ ଆସିଛି ଯେ ଝିଅଟେ ଶାଶୁଘରୁ ଯାଇଛି ବାପ ଘରକୁ, ତାପରେ ମାନେ ଆମର ଯେଉଁ ଲକଡାଉନ୍ ହେଇଯାଇଛି, ପରବର୍ତ୍ତୀ ସମୟରେ ତାକୁ ଆଉ ଫେରିବା ପାଇଁ ଶାଶୁଘର ଲୋକେ ମାନେ ଅନୁମତି ଦେଉନାହାନ୍ତି, ମାନେ ଇଏ କିଭଳି ମାନେ ମାନସିକତା। ଦେଖନ୍ତୁ ଆମେ ଯେଉଁ ସମାଜରେ ବଞ୍ଚୁଛେ ଏଇଟା ହେଉଛି ଗୋଟେ ପିତୃକୈନ୍ଦ୍ରିକ ସମାଜ, ମାନେ ଏଇଠି ଆମେ ପୁରୁଷମାନଙ୍କର ଯେଉଁ ଡିସିସନ୍ ମେକିଂଟା ସବୁଠୁ ବେଶୀ, ଆମେ ମହିଳାମାନଙ୍କର ଡିସିସନ୍କୁ କେବେ ଗୁରୁତ୍ୱ ଦେଉନା କି ତାଙ୍କର ଘରର କୌଣସି ପ୍ରକାର ଡିସିସନ୍ରେ ଭାଗିଦାରିତାଟା ବହୁତ କମ୍ ଥାଏ ସେମାନଙ୍କର। ତେଣୁ ଆଉ ଏଇ ଯେଉଁ କ୍ରାଇସିସ୍ ସମୟରେ ବେଶୀ ବେଶୀ ଏଇ କଥାଟା ଆହୁରି ଖରାପ ହେଇଚାଲିଛି, ଅର୍ଥାତ୍ ମହିଳାମାନେ ଆଉ ଯାହା ବି ଟିକେ ଟିକେ ଘର ଡିସିସନ୍ରେ ଭାଗ ନେଉଥିଲେ ସେମାନଙ୍କୁ ଆଉ ସେ ଡିସିସନ୍ଟାରେ ଭାଗ ନେବାର ସୁଯୋଗଟା ମିଳୁନି। ତା ଛଡ଼ା ଆମେ ଯେତେବେଳେ ଏଇ ଯେଉଁ କ୍ରାଇସିସ୍ ଯୋଗୁଁ ମାନେ ଦାରିଦ୍ର୍ୟ ବଢ଼ିଛି ଘରମାନଙ୍କର, ବିଭିନ୍ନ ଯେଉଁମାନେ ରୋଜଗାରକ୍ଷମ ଥିଲେ ସେମାନଙ୍କର ରୋଜଗାର ମଧ୍ୟ ଯାଇଛି, ତେଣୁ ସେତେବେଳେ ଆମେ ସହଜରେ ତ ଆମେ ସମାଜରେ ମହିଳାମାନଙ୍କୁ ଗୋଟେ ବର୍ଡ଼ନ୍ ବୋଲି ଭାବୁ, ଆମେ ଭାବୁ ସେମାନେ ବୋଝ,
झील मान बोझ बोली भावु तेणु जेहेतु यही समय आहरी आर्थिक परिस्थिति खराब होती तेणु से महिला मान दायित्व नापी बोझ जाणु कहीं आउ थे घर को फेरे नबू यह मानसिकता गोटे आहरी बढ़ी चली सांगे आहरी गोटे बहुत जमती मैंने उमी भाई आलोचन कहते आम जो अनवांटेड प्रेगनेंसी बढ़िया कथ कहते से मैंने जो थी आम जो सेक्सुआल रिप्रोडक्टिव हेल्थ सर्विसेज जो जहाँ जौन प्रजनन स्वास्थ्य सुविधा कथा कौ से गुड़ाकर जेहेतु कोविड आम एंटायर जो हेल्थ सिस्टम रहिला से माने कोविड रेस्पन्स रहिले लार्जली से माने सही काम सब कारण सेटा इमरजेंसी थिला लाइफ सेविंग रो कथा थिला से गुडा सब कले तेणु साधारण भाव आम जो हेल्थ सिस्टम टा एत बेस इक्विप्ड नुहे कर सारापर ये कथा गुड़ाक जो नॉर्मल जो हेल्थ सर्विसेस करेंगे तो से गुड़ा करते जहाँ फल जो जौन प्रजनन स्वास्थ्य सुविधा जो विभिन्न बयसर झील हूँ बा माँ मान जो सर्विस गुड़ाक मिलूला सेटा मिलबारे बाधाप्राप्त है जहाँफल से मैंने जो अनवांटेड प्रेगनेंसी बढ़ला जहाँफल हिंसा बढ़ला से गोटे बड़ कारण है हिंसा को बढ़ेवापी तो महिला मानकर तांकर निजर जो शरीर उपर जो को आमे बॉडीली ऑटोनॉमी मोर शरीर उपर मोर अधिकार मु केते बेले मोर संपर्क रखिया को इच्छा होउची कि नाही आमे केबे वैवाहिक संपर्क रे झियो मानकर बा महिला माने ना करि परिबे एई कथाटा ग्रहण करिवार मानसिकता आम समाज रे नाही आ सेटा मध्ये आमे क्राइसिस समय रे देखिनु सेटा आउरी आउरी बेसी बेसी हैला जेहेतु पुरुष माने घर भितरे रहउथिले तांकर एक्सपेक्टेशन अधिकार रहउथिला आ महिला माने सब एते काम करउथिले जे से माने से एक्सपेक्टेशन टा मीट करि पानु ता छटा निजर मन भीतर होबा दरकार तो एई सब गुडा को जो महिला मानकर जौन प्रजनन अधिकार टा बहु भाव रे बाधा प्राप्त हैला कम कम बयसर जो आम झील मानकर असुविधा है जो सर्विसेस मिलवा कथा आप कंट्रासेप्टिव पिल कथा आप भापारे सानिटरी नेपकिन कथा भापारे एक्सेस टू मेडिसिन डिफरेंट मेडिसिन कथा भापारे ये सब गुड़ाकर असुविधाटा है जेहेतु पितृकैंद्रिक व्यवस्था भितर पुरुष हाथ में डिसीजन मेकिंग रोचे और क्राइसीस समय से आहरी आहरी बढ़ी बढ़ी चली आम महिला मान कथा गुरुत्व दौन और कौन सी भाव में भागीदारीता रोनी जदिव से सब कम बर्डनटा सेयार कर डोमिनेंटली किंतु अलग सब कथार भागीदारीता रोनी तो से परिस्थितिटा आहरी बेसी बेसी देखा पाई सुचिस्मिता आपण तो उणा अधिके मुकुली गले से परिस्थिति रो माने बॉम्बे रु फेरी आसली एवं निजे गोटे मोब दोकान कले एमती अनेक सुचिस्मिता बा अनेक जी अछंती जो मानक आखिरे आखि स्वप्न थिला आपण जेमती स्वप्न नहीं कि माने मुंबई रे पहुंची थिले बॉलीवुड रे निजे गोटे परिचय करिवे बोली चिंता करथिले एमती अनेक झियो थिबे आपण संग साथी माने मध्ये थिबे माने से मानकर सेमती किछ अभिज्ञता बा आपण को सामने एमती किछ घटना घटी छी से माने हैरान हेमती हिचंती सेमती तो किसी जाननी बट जहाँ भी स्वप्न अच्छे मुझे ये कहना चाहिए तो स्वप्न एमती पूरा करमती किसी एज न थाए तो आम जितेबले भी चाहिबा ट्राए करमर निजर बेस्ट दबा जितेबले मैंने आम ट्राए करी न हो थे ट्राए करमती तो गोटे पॉइंट आसो ही तो इम्पॉसिबल बोली जिनसा गोटे लाइफ ना हार के मानवानी तो मुँ आज पर्यटन लाइफ रे तो के भावनी कि इम्पॉसिबल जिनसा कि लाइफ रे अच्छी आम जिते ट्राए कर गोटे पॉइंट रे आम निश्चिंत निश्चिंत के सक्सेस हवा सेमती किसी भाभी ना मुझे जहाँ भी आसीस्टाट डीओपी मुझे मोम दुकान खोली कारण ओडार मानसिकता आम जानते अधिके अगर स्टेट तुलन में ना लोक केमती ग्रहण करेंगे लोक तो ग्रहण करेंगे ऑब्वियसली मु बाहर को गला मो माइंड सेट भी चेंज है दिन थी मुँह भी भावी कौन एमती दुकान रे ठिया हाँ यहाँ तो मोर भी गोटे टाइम रे मानसिकता थिला बट बाहर को गले से माइंड सेट भी चेंज हुए लोकों सहित मिसवा पर कि नुआ नॉलेज भी गेन हुए तो आसला मुझे लोकों मानसिकता उपर ध्यान देली बिकज मोर मो घर खावाक ना मो माँ केमती चल से मत निजक देखा पड़ो लोक कौन कह तो निजो सर्वाइवल देखे को पड़ो आउ एमती किछ नाही इम्पॉसिबल निजे ट्राई कर चलबा जो माने भी करि पा नांती चेष्टा करंतु दिन ना दिन लाइफ रे सक्सेस मिलबो मन जेते बेले आपनखर दिन को 60 टंका 80 टंका जो कथा अपन कोथिले सेते बेले को भी माने होय तो ठीक खराब लागि थई परे जे एते चेष्टा करली किंतु हेलानी आगे लाइफ रे डिप्रेशन तो आसे माने मु भी तो कोरोना टाइम रे भाभी छे मु बहुत डिप्रेस थी एंड मु भी भाभी छे सुसाइड करी बट से तरह मु ओवरकम कर के आगो को बाहर छे तो सेटा निजो ऊपर डिपेंड करे आमे केते निजो को खोले के आगो को बढ़ पर छे
ଏବଂ ତା ସାଙ୍ଗରେ ମଧ୍ୟ ଆଉ ଗୋଟେ ହବା କଥା, ସୁଚିସ୍ମିତା ତାଙ୍କୁ ବହୁତ ଭଲ କଥା କହିଲେ ଯେ ନିଜେ କେବେ ହାର ମାନିବା, ନିଜ ପାଖରେ ଅନ୍ତତ ହାର ମାନିବା କଥା ନାହିଁ, ଗୋଟେ ନିଜର ଚେଷ୍ଟାଟା ଜାରି ରଖିବା କଥା। ତା ସାଙ୍ଗରେ ଗୋଟେ ଯେଉଁ ଆମେ କହୁ ପଜିଟିଭ ଏନଭାୟରନମେଣ୍ଟ, ଗୋଟେ ବାତାବରଣଟା ବି ରହିବା କଥା, ସବୁ ସହଯୋଗ ବି ରହିବା କଥା, ଆଉ ଝିଅମାନଙ୍କୁ ବୁଝିବାର ମାନସିକତାଟା ବି ତିଆରି ହେବା ଦରକାର। ଯଦି ଝିଅ ଜଣେ ଝିଅ ସମାଜରେ ଷ୍ଟ୍ରଗଲ୍ କରୁଛି, ତାହେଲେ ତାକୁ କେମିତି ସହଯୋଗର ହାତ ବଢ଼େଇ ହେବ, ନା କି ଆମେ ତାକୁ ଅଲଗା ଦୃଷ୍ଟିରେ ଦେଖିବା। ତ ସେଇଭଳିଆ ଗୋଟେ ବାତାବରଣଟା ବି ଗୋଟେ ପରିବାରର ଯେମିତି ଭୂମିକା ଅଛି, ସମାଜର ବି ସେମିତି ଭୂମିକା ଅଛି। ହୁଏତ ଗୋଟେ ଝିଅକୁ ପରିବାରରୁ ମାନେ ମାନସିକ ସହଯୋଗ ମିଳିଯିବ, କିନ୍ତୁ ସମାଜଠୁ ବି ମିଳିବା ଦରକାର। ଯୋଗଧାମ ପଚାରୁଥିଲି ବେଳେବେଳେ ତ ସେମିତିରେ ବି ତ ଆମ ସମାଜରେ ବେଳେବେଳେ ମିଳୁନି, ବହୁତ ଝିଅଙ୍କୁ ମିଳୁନି, ବଟ୍ ନିଜ ଚେଷ୍ଟା ଜାରି ରଖିଲେ ନିଶ୍ଚିନ୍ତ ଆଗକୁ ସଫଳତା ମିଳିବ ନିଶ୍ଚିତ ରୂପେ। ଏବେ ଆସନ୍ତୁ ଶୁଣିନେବା ଆଉ କିଛି ବାଇଟ, ଯେଉଁମାନେ କି ଏ ଯେଉଁ କୋଭିଡ ମହାମାରୀ ସମୟରେ କିଭଳି ସଂଘର୍ଷ କରିଛନ୍ତି, ବଞ୍ଚିଛନ୍ତି, ସର୍ଭାଇଭ୍ କରୁଛନ୍ତି, ସେ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଇଟ୍ ବିନ୍ ଟୁ ଇୟର୍ସ ଆମେ ଲଢ଼େଇ କରି ଆସିଛୁ, ଏବେ ବି କରୁଛୁ, ଏବେ ସିଚୁଏସନ୍ ଆହୁରି ଟିକେ ଟିକେ ବଢ଼ି ଚାଲିଛି। ସୋ ଯେହେତୁ ମୁଁ ସ୍ପେଶାଲି ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି, ତ ମୁଁ ୟା ବିଷୟରେ ହିଁ କହିବା ପାଇଁ ଯିବି କି ଆମ ଇଣ୍ଡଷ୍ଟ୍ରି ବହୁତ ଏଫେକ୍ଟ କରୁଛି ଫର୍ ଶିଓର। କାହିଁକି ନା ଯେତେବେଳେ ଆମେ ଗୋଟେ ପ୍ରୋଜେକ୍ଟ କରୁଛୁ, ସେଥିରେ 20-25 ଜଣ କ୍ରିଉ ଥାନ୍ତି, ଷ୍ଟାର୍ଟିଂ ଫ୍ରମ୍ ମେକଅପ୍, ସ୍ପଟ୍ ଭାଇମାନେ ବହୁତ ଜଣ ଥାନ୍ତି। ସୋ ସ୍ପେଶାଲି ସେମାନେ ବହୁତ ଏଫେକ୍ଟ ହେଉଛନ୍ତି, ଯେଉଁମାନଙ୍କର ଯେଉଁମାନେ ଡେଲି ଫିଲ୍ଡକୁ ଆସିଲେ ତାଙ୍କ ଫ୍ୟାମିଲି ଚଳିବ। ସୋ ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି, ଯେମିତିକି ମଝିରେ 1 ଇୟର୍ ପୁରା ବନ୍ଦ ହେଇଯାଇଥିଲା, ତ ସମସ୍ତଙ୍କୁ ବହୁତ ଏଫେକ୍ଟ କରିଥିଲା। ମୁଁ ଜାଣିଛି, ମୁଁ ସେମାନଙ୍କୁ ଦେଖୁଛି କି ସେମାନେ ଆସନ୍ତି, ସେମାନେ କାମ କରନ୍ତି, ତାଙ୍କୁ ପେମେଣ୍ଟ ନିଅନ୍ତି, ତାଙ୍କ ଘର ଚଳାନ୍ତି। ତ ପ୍ରୋବ୍ଲେମ୍ ତ ହେଉଛି, ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି, ଆମମାନଙ୍କୁ ହେଉଛି, ତ ସମସ୍ତଙ୍କୁ ହେଉଛି। ସୋ ଆଇ ହୋପ୍ କି ଏ ସିଚୁଏସନ୍ ଜଲ୍ଦି ହିଁ ଠିକ୍ ହେଇଯାଉ। 2 ବର୍ଷ ହେଲାଣି ଆମେ ସ୍କୁଲ ଯାଇନୁ, ଆଉ ଆପଣମାନଙ୍କୁ ଜଣାଇଥିବ ଆମେ ସ୍କୁଲ କାହିଁକି ଯାଇନୁ, କରୋନା ପଳେଇ ଆସିଲା, ଆମେ ସାଙ୍ଗସାଥିଠୁ ବି ମିଳିପାରୁନୁ, ଭଲକି ପଢ଼ାଇ ବି କରିପାରୁନୁ, କମ୍ପନା ଅନଲାଇନ୍ କ୍ଲାସେସ୍ରେ ମାନେ ନେଟୱାର୍କ ଆସୁନି, କିଛି ହେଉନି, ସେଥିପାଇଁ ମୋର ନୂଆ ଓମିକ୍ରନ୍ ପଳେଇ ଆସିଲା। ଆଉ ମୁଁ ଖାଲି ଭାବୁଛୁ, ଘରକୁ ପ୍ରେ କରୁଛୁ କି କେବେ କୋଭିଡ଼ ଯିବ ଆଉ ମୁଁ କେବେ ସ୍କୁଲ ଯିବୁ। ତ ଆପଣମାନେ ଶୁଣୁଥିଲେ କିଭଳି ଭାବେ ଏଇ ଯେଉଁ ପରିସ୍ଥିତି, ଯାହାକି ସାରା ବିଶ୍ୱ କେବେ ଚିନ୍ତା କରିନଥିଲା ଯେ ଏଭଳି ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ, ଏଭଳି ଆମେ ହଇରାଣ ହରକତ ହେବା ଏବଂ ଏଭଳି ଗୋଟେ ମାନେ ପରିସ୍ଥିତିର ସାମ୍ନା କରିବା, ସେଭଳି ପରିସ୍ଥିତି କେବଳ ଆମେ ନୁହେଁ ସାରା ବିଶ୍ୱ ସମ୍ମୁଖୀନ ହୋଇଛି, ଏବଂ ଖାସ୍ କରି ମହିଳାମାନେ ବେଶୀ ପ୍ରଭାବିତ ହେଉଛନ୍ତି। କେବଳ ମହିଳା ତ ଆମେ କହିପାରିବା ନାହିଁ, ଆବଳା ବୃଦ୍ଧ ବନିତା ସମସ୍ତେ ପ୍ରଭାବିତ ଥିଲେ। ଛୁଆଙ୍କର ଶିକ୍ଷା ବ୍ୟବସ୍ଥା ଉଜୁଡ଼ି ଗଲା, ବ୍ୟବସାୟ ଗଲା, ଜୀବନ ଜୀବିକା ପ୍ରଭାବିତ ହେଲା, କେହି କେହି ମାନେ ବିନା ସମୟରେ ମାନେ ଯେଉଁ ସମୟରେ ତାଙ୍କର ନିଧନର ସମୟ ନଥିଲା ସେ ସମୟରେ ମଧ୍ୟ ଜୀବନ ଗଲା, ଆତ୍ମୀୟ ସ୍ୱଜନକୁ ହରାଇଲେ ପରିବାର ଲୋକେ, ଅନେକ ଏଭଳି ପରିସ୍ଥିତି ସାମ୍ନାକୁ ଆସୁଛି। ଏବଂ ସେ ସମୟରେ ତ ଅନେକ ହୃଦୟ ବିଦାରକ ଚିତ୍ର ମଧ୍ୟ ଗଣମାଧ୍ୟମରେ ଆମେ ଦେଖିଛେ, କିନ୍ତୁ ତାପରେ ମଧ୍ୟ ମହିଳାମାନେ ବେଶୀ ପ୍ରଭାବିତ ହୋଇଛନ୍ତି, ଆଉ ସେ ବିଷୟରେ ଆଜି ଆମେ ଆଲୋଚନା କରୁଛେ। ପୁଣିଥରେ ଆଲୋଚନାକୁ ଫେରିବା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ମହିଳା ହାର ମାନିବା କଥା ନୁହେଁ, ସମସ୍ତେ ହାର ମାନିବା କଥା ନୁହେଁ, କିନ୍ତୁ ଖାସ୍ କରି ମହିଳାଙ୍କୁ, ଯେହେତୁ ପରିବାରର ହୁଏତ ତାଙ୍କୁ ସପୋର୍ଟ ମିଳିଯାଏ, କିନ୍ତୁ ସମାଜ ସେଥିରେ ସପୋର୍ଟ ଯେହେତୁ କରେନି, ସେଥିପାଇଁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ମହିଳାମାନେ। ଏଇ କୋଭିଡ୍ କଥା ଯଦି ଆମେ ବିଶେଷ କରିକି ଦେଖିବା, ଯେତେବେଳେ ଉମି ଭାଇ ମଧ୍ୟ ମୋ କଥାରେ ସହମତ ହେବେ, ଯେତେବେଳେ ମାଇଗ୍ରେସନ୍ରେ ଯାଇଥିବା ମହିଳାମାନେ ଫେରିକି ଆସିଲେ, ସେତେବେଳେ ମହିଳାମାନଙ୍କର କ'ଣ ପରିଚୟ ଥିଲା, ସେମାନେ ପରିବାର ସାଙ୍ଗରେ ଆସୁଥିବା ଜଣେ ମହିଳା, ଆଉ ବା ଜଣେ କିଏ କିଏ ପ୍ରେଗନେଣ୍ଟ ବି ଥିଲେ, ଆଉ ଛୋଟ ଛୁଆ ଧରିକି ବି ଆସୁଥିଲେ, କିନ୍ତୁ ସେମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ୱାର୍କର ଥିଲେ। ସେମାନେ ବି ଅନେକ ମହିଳା ତାଙ୍କ ଭିତରୁ ନିଜେ କାମ କରୁଥିଲେ ବାହାରକୁ, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ୱାର୍କର ଆଇଡେଣ୍ଟିଟିରେ କୌଣସି ମତେ ସମାଜରେ ତାଙ୍କୁ କେହି ବୁଝିନାହାନ୍ତି, ବା ଆମେ ଗଣମାଧ୍ୟମରେ ମଧ୍ୟ ସେ ଆଲୋଚନା ଦେଖିନୁ କେବେ ବି, ଯେ ସେମାନେ ମଧ୍ୟ ଇକ୍ୱାଲି ଦେ ଆର୍ କଣ୍ଟ୍ରିବ୍ୟୁଟିଂ ଟୁ ଦି ଇକନମି, ସେଇ କଥାଟା ଆମେ ଦେଖୁନୁ। ତ ସେଇଭଳିଆ ଗୋଟେ ଆବଶ୍ୟକତା ଅଛି ସମାଜରେ, ଗୋଟେ ମାନସିକତା ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଝିଅମାନଙ୍କୁ ଆମେ ତାଙ୍କୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆଇଡେଣ୍ଟିଟି, ମଣିଷର ଆଇଡେଣ୍ଟିଟିରେ ଆମେ ଦେଖିବା ଜରୁରୀ ଅଛି। ଆଉ ତା ଛଡ଼ା ଯଦି ଆମେ ପରିବାର ଭିତରେ ବି କହିବୁ, ପରିବାରରେ ମଧ୍ୟ ଯେତେବେଳେ ଆମେ ଝିଅଟି ପାଟି ଖୋଲେ, ଆପଣ ବି ପଚାରୁଥିଲେ ଯେ ଝିଅମାନେ ପାଟି ଖୋଲୁନାହାନ୍ତି କାହିଁକି, ହିଂସାର ଶିକାର ହେଉଥିଲେ ମଧ୍ୟ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି, ତାର କାରଣ ହେଉଛି ପିତୃକୈନ୍ଦ୍ରିକ ବ୍ୟବସ୍ଥା ଭିତରେ ଯେତେବେଳେ ଝିଅଟା କହୁଛି, ଆମେ ତାକୁ ପରିବାରର ସମ୍ମାନ ସାଙ୍ଗରେ ଯୋଡ଼ି ଦେଉଛୁ, ଆମେ ବୁଝୁନୁ ସେ ଜଣେ ବ୍ୟକ୍ତି ହିସାବରେ ତାର ଅଧିକାର କ'ଣ,
ବା ଜଣେ ସମାଜ ନାଗରିକ ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ତାର କିଛି ନାହିଁ କିଛି ନାହିଁ ଜଣେ ବ୍ୟକ୍ତିର ଆଇଡେଣ୍ଟିଟି ପରିଚୟ ନାହିଁ ସିଏ କାହାର ସ୍ତ୍ରୀ ଭାବରେ ପରିଚୟ ହେବ ବା କାହାର ଝିଅ ଭାବରେ ପରିଚିତ ହେବ ବା କାହାର ଭଉଣୀ ଭାବରେ ପରିଚିତ ହେବ କିନ୍ତୁ ସେ ନିଜେ ଜଣେ ବ୍ୟକ୍ତି ତାର ଗୋଟେ ପରିଚୟ ଅଛି ତାର ବିଭିନ୍ନ ଆଇଡେଣ୍ଟିଟି ସେ କ୍ୟାରି କରୁଛି ସେ ଜଣେ ପାଠ ପଢ଼ିଥିବା ମହିଳା ହୋଇପାରେ ବା ପାଠ ନ ପଢ଼ିଥିବା ମହିଳା ହୋଇପାରେ ସେ ଜଣେ କାମକୁ ଯାଉଥିବା ମହିଳା ହୋଇପାରେ ସେ ଜଣେ ଅଫିସରେ କାମ କରୁଥିବା ମହିଳା ହୋଇପାରେ ଏଇ ଯେଉଁ ପରିଚୟ ଗୁଡ଼ାକ ତା ସାଙ୍ଗରେ ସେଇଟାକୁ ବୁଝିବାର ମାନସିକତାଟା ସମାଜରେ ଟିକେ ଏପର୍ଯ୍ୟନ୍ତ ମଧ୍ୟ କମ୍ ଅଛି ତାକୁ ବୁଝିବାର ମାନସିକତାଟା ତିଆରି ହେବା ଦରକାର ଆଉ ସେଇଟା ଏଇଭଳିଆ ଆଲୋଚନା ଜରିଆରେ ହୋଇପାରିବ ଏବଂ ସରକାରୀ ସ୍ତରରେ ବେସରକାରୀ ସ୍ତରରେ ମାନେ ଶିକ୍ଷାରେ ଏଇ କଥା ଗୁଡ଼ାକୁ ସବୁ ଇଣ୍ଟିଗ୍ରେଟ୍ କରିକି ସେ କଥା ମଧ୍ୟ ହୋଇପାରିବ ହେଲେ ଯାଇ ଟିକେ ସମାଜରେ ପରିବର୍ତ୍ତନ ସମାଜକୁ ମଧ୍ୟ ସାର୍ ଗୋଟେ ବାର୍ତ୍ତା ଯାଇଛି ଯେ ନାଇଁ ସିଙ୍ଗିଲ୍ ହ୍ୟାଣ୍ଡ ଇନକମ୍ ଯେଉଁମାନେ ଧରନ୍ତୁ ଗୋଟେ ପରିବାରରେ ବାପା କେବଳ ଇନକମ୍ କରୁଥିଲେ ମା ଘରୁ ବାହାରକୁ ବାହାରୁ ନଥିଲେ କେଉଁଠି ନା କେଉଁଠି ଏଇ ଯେଉଁ ମହାମାରୀ ସମୟରେ ଅନୁଭବ ହେଇଯାଇଛି ଯେ ନାଇଁ ସିଙ୍ଗିଲ୍ ହ୍ୟାଣ୍ଡ ଇନକମ୍ ଚଳି ମାନେ ଚଳିବନି ଆଉ ଜଣଙ୍କ ଇନକମ୍ ବି ଦରକାର ଯେତେବେଳେ ବାପାଙ୍କୁ କୋଭିଡ଼୍ ହେଇଯାଉଛି ମା ବା ଘରର ଆଉ ଯିଏ ଲେଡ଼ିଜ୍ ରହୁଛନ୍ତି ସେମାନେ ବାହାରକୁ ଯାଉଛନ୍ତି ନାଇଁ ଆମେ ଯାହା ଦେଖିଲୁ ସୁଚିସ୍ମିତା ଯାହା କହିଲେ ବି ସହରରେ ଯେଉଁମାନେ ହକର୍ସ ଥିଲେ ବୁଲାବିକାଳି ଥିଲେ ଯେଉଁମାନେ ସବୁ ହରେଇଛନ୍ତି ବହୁତ ଲକ୍ଷ ଲକ୍ଷ ଲୋକ ଜୀବିକା ହରେଇଛନ୍ତି ଆଉ ସହରରେ ଯେଉଁମାନେ ଏ ଜୀବିକା ସବୁ କରନ୍ତି ସେମାନେ ହେଉଛନ୍ତି ମହିଳା ପୁରୁଷ ଦୁହେଁ ଦୁହେଁ ମିଶିକି କରନ୍ତି ଆଉ ଏମାନେ ବି ଗାଁକୁ ଫେରିଛନ୍ତି ଷ୍ଟ୍ରଗଲ୍ଟା ଏତେ ସଂଖ୍ୟାରେ ସେମାନେ ଗାଁକୁ ଫେରିଛନ୍ତି ସହରଟା ପୁରା ଠପ୍ ହେଇଗଲା ବନ୍ଦ ହେଇଗଲା କମ୍ପ୍ଲିଟଲି ତ ଗାଁକୁ ଫେରିବା ପାଇଁ ବାଧ୍ୟ ହେଲେ ଗାଁକୁ ଫେରିଲା ପରେ ଦେଖିଲେ ସରକାରଙ୍କର କିଛି ଯୋଜନା ସରକାରଙ୍କର କିଛି ଯୋଜନା ସେମାନଙ୍କୁ ସାହାଯ୍ୟ କରିଛି ଯେଉଁଟା ଯେଉଁ PDS ଯେଉଁଟା କରିଥିଲେ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଏକ୍ସଟ୍ରା ଫୁଡ଼୍ ଗ୍ରେନ୍ସ ଦେଇଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାପରେ ଆମେ ଦେଖିଲେ ନରେଗାରେ ଯେଉଁ କାମ ମିଳିଛି ଆପଣ ବିଶ୍ୱାସ କରିବେନି ଯେଉଁମାନେ କେବେ ବି ମାଟି କାମ କରିନାହାନ୍ତି ସହର ଗାଁକୁ ଫେରିଛନ୍ତି ବିଭିନ୍ନ ଜାଗାରୁ ଆଉ ସେମାନେ ବହୁତ ସଂଖ୍ୟକ ସେମାନେ ସେଥିରେ କାମ କଲେ କିଛି ଚାଲିଗଲା କିଛି ଆମେ ଦେଖିବା ଓଡ଼ିଶାର ହଠାତ୍ ନରେଗାର ଗ୍ରାଫ୍ଟା ବଢ଼ିଗଲା ଏତେ ଆମେ ଦେଖିନଥିଲେ ଏତେ ସଂଖ୍ୟକ ଲୋକ ସେଠି କାମ କରିବେ ସ୍ତ୍ରୀମାନଙ୍କର ପାର୍ଟିସିପେସନ୍ ବି ବଢ଼ିଛି ସେଠି କିନ୍ତୁ ଏଇଟା ସଷ୍ଟେନ୍ ହେବନି କାହିଁକିନା ସେମାନେ ଅନ୍ୟାନ୍ୟ କାମ କରନ୍ତି ସମସ୍ତେ ରିଲିଫ୍ କାମ କରନ୍ତିନି କି ମାଟି କାମ କରନ୍ତିନି ତେଣୁ ସେଇ ଆମେ ଦେଖିଲୁ ଯେ ସେମାନେ ଜୀବିକା ଜୀବନକୁ କେମିତି ଏବଂ ଜୀବିକାକୁ କେମିତି ଗୋଟେ ରଖିପାରିବେ ସମାନ୍ତରଳ ଭାବରେ ସେଇଟା ଆମେ ଦେଖୁଛୁ ସେଇ ଜଜ୍ବା ଦେଖିଛୁ ଯେଉଁଠି ଗାଁରେ ଫେରିଲା ପରେ ବି ସେମାନେ ନୂଆ କିଛି ଛୋଟ ଛୋଟ ବିଜନେସ୍ କରିଛନ୍ତି କିଛି ଏସବୁ ବି ଉଦାହରଣ ଯଥେଷ୍ଟ ଅଛି ଗାଁରେ ଗାଁରୁ ଯାଇକି ତାପରେ ଆମେ ଦେଖିଛୁ ତାହେଲେ ସେମାନଙ୍କ ପ୍ରତି ଆମେ କ'ଣ କରୁଛୁ ଆମେ ସେମାନଙ୍କୁ ଠିକ୍ରେ ଭ୍ୟାକ୍ସିନେସନ୍ ଦେବା କଥା ମହିଳାମାନେ ବି ପଛରେ ପଡ଼ିଗଲେ ପୁରୁଷମାନଙ୍କୁ ଭ୍ୟାକ୍ସିନେସନ୍ ଟିକେ ବେଶୀ ଆଗଭର ହେଇକି ନେଇଛନ୍ତି ପରେ ପରେ ସ୍ତ୍ରୀ ଲୋକ ବି ଯାଇଛନ୍ତି କିନ୍ତୁ ଏବେ ବି ଆମେ ଦେଖୁଛୁ ବହୁତ ଜାଗାରେ କମ୍ ଅଛି ଭ୍ୟାକ୍ସିନେସନ୍ର ତେଣୁ ମୋତେ ଲାଗୁଛି କି ଭ୍ୟାକ୍ସିନେସନ୍ ବି ଆହୁରି ପ୍ରାଧାନ୍ୟ ଦେବା କଥା କାହିଁକିନା ସେମାନେ ବି କାମ କରୁଛନ୍ତି ସେମାନେ ବି ଘରର ଦ୍ୱିତୀୟ କଥା ହେଲା ଯେଉଁ ହସ୍ପିଟାଲାଇଜେସନ୍ ଦରକାର ଯେ ନାଇଁ ଅନେକ ଲୋକଙ୍କ ମଧ୍ୟରେ ଭୟ ବି ରହୁଛି ଯେ ଭ୍ୟାକ୍ସିନ୍ର ହୁଏତ ଗୋଟେ ଜିନିଷ କୁହାହେଉଛି ଭ୍ୟାକ୍ସିନ୍ର ଯେଉଁ ସାଇଡ୍ ଇଫେକ୍ଟ ହେଉ ଯାହା ବି ଭ୍ୟାକ୍ସିନ୍ ନେଲେ ଅସୁବିଧା ହେଇଯା ପୁରୁଷଟେ ବୁଝିଯାଉଛି କିନ୍ତୁ ମହିଳାଟେ ସେ ଜିନିଷ ବୁଝିପାରୁନି ବୁଝେଇବା ଦରକାର ଖବରଟା ପହଞ୍ଚୁନି ଠିକ୍ରେ ଇନଫର୍ମେସନ୍ ପହଞ୍ଚୁ ଯେମିତି ପୁରୁଷ କେନ୍ଦ୍ରିକ ସୋସାଇଟି ଆମେ କହୁଛୁ ଯେ ସୂଚନା କାହା ପାଖକୁ ପହଞ୍ଚୁଛି ଆଗ ସେଇଠି ରହିଯାଉଛି ସେଇ ତଳକୁ ଆଉ ଯାଉନି ତେଣୁ ମୋତେ ଲାଗୁଛି କି ଏହି ସମୟରେ କୋଭିଡ଼ ଆମକୁ ଗୁଡ଼ାଏ ଲର୍ଣ୍ଣିଂ ଦେଇଛି ଗୁଡ଼ାଏ ଆମର ଅଭିଜ୍ଞତା ହେଇଛି ଏବଂ ଆଗାମୀ ଦିନମାନଙ୍କରେ ଯଦି ଏଇଭଳିଆ ଯଦି କିଛି କ୍ରାଇସିସ୍ ହେଇଯାଏ ତାହେଲେ ଆମେ ତାକୁ କେମିତି ପରିଚାଳନା କରିବା ସେଇଟା ବି ଆମକୁ କିଛି ଅଭିଜ୍ଞତା ବର୍ତ୍ତମାନ ହେଇଛି ସେଇଥିପାଇଁ ମୋତେ ଲାଗୁଛି କି ଏଇ ଯେଉଁ ଇମ୍ପାକ୍ଟଟାକୁ କେମିତି ଆପଣ ପ୍ରିଭେଣ୍ଟ କରିପାରିବେ ଆଗକୁ ଆଗକୁ ଟିକେ ତୟାରୀ କରିବେ ଯେମିତି ଓଡ଼ିଶାରେ ଆମେ ବିପର୍ଯ୍ୟୟ ଆଗରୁ ମୁକାବିଲା ପାଇଁ ପ୍ରସ୍ତୁତ ହେଇଯାଉ ସେଇଭଳିଆ ଗୋଟେ ପରିସ୍ଥିତି ବି ମୋତେ ଲାଗୁଛି ଅଧିକାଂଶ ସମୟରେ ଆମକୁ ବର୍ତ୍ତମାନ ଯେଉଁ ଲର୍ଣ୍ଣିଂ ଆସିଛି ଆଉ ଫୋକସ୍ଟା ମହିଳାମାନଙ୍କ ଉପରେ କେମିତି ରହିବ ଆଉ ଅନେକ ସମୟରେ ମହିଳାମାନେ ବ୍ୟକ୍ତିଗତ ଭାବରେ ଏଇ ଯେଉଁ ସିଚୁଏସନ୍ଟାକୁ ରେସ୍ପଣ୍ଡ କରିଛନ୍ତି ତାହା ନୁହେଁ କଲେକ୍ଟିଭଲି ମଧ୍ୟ କରିଛନ୍ତି ଆପଣମାନେ ଯଦି ଦେଖିବେ ଗାଁ ଗାଁରେ ଯେଉଁ SHG ମାଆମାନେ ବି ଥିଲେ ସେମାନେ ସାମଗ୍ରିକ ଭାବରେ ସାମୂହିକ ଭାବରେ ମିଶିକି ଏମିତି ସୁଚିସ୍ମିତାଙ୍କ ଭଳି ଝିଅମାନେ ନିଜର ଉଦ୍ୟମରେ ନିଜର ଜୀବନଟାକୁ ଆଉ ଥରେ ନୂଆ କରି ଗଢ଼ିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି ସେଇଭଳିଆ ସେମାନେ ସାମୂହିକ ଭାବରେ ବି ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନରେ ଯେତେବେଳେ ମହିଳାଟିଏ ସ୍ୱପ୍ନ ଦେଖେ ବା କିଛି ବି କରେ ସବୁବେଳେ ଆଗରେ ତାର ପରିବାରଟାକୁ ସେ ଆଗରେ ରଖିଥାଏ ସବୁବେଳେ କେନ୍ଦ୍ରରେ ରଖେ ପରିବାର ମୋ ପରିବାରଟାକୁ ମୁଁ କେମିତି ଖୁସିରେ ରଖିବି ସେଥିପାଇଁ କି ସେ ମୁଁ କିଛି ବି କରିପାରିବି ତ ସେଇଟା ସମସ୍ତେ ସାଙ୍ଗ ହେଇକି ବି ଆସିବି କରିଛନ୍ତି କେମିତି ଇକୋନୋମି ଆଉ ଥରେ ପୁଣି
ସେମାନେ ରିବିଲ୍ଡ କରିବେ, ନୂଆ କରିକି ତିଆରି କରିପାରିବେ ତାଙ୍କର ପରିବାରକୁ ବି ଆଉ ସେଇ କଣ୍ଟ୍ରିବ୍ୟୁସନ୍ଟାକୁ ସେ ସେଥିପାଇଁ ମଧ୍ୟ ସମାଜରେ ଯେଉଁ ଗୋଟେ ସମ୍ବେଦନଶୀଳତା ରହିବା ଦରକାର ଯେ ମହିଳାମାନଙ୍କର ଏଇ ଯେଉଁ କଣ୍ଟ୍ରିବ୍ୟୁସନ୍ଟାକୁ ରେକଗ୍ନାଇଜ୍ କରିବା କଥା, ଖାଲି ସାମାଜିକ ଭାବରେ ନୁହେଁ, ଆମେ ଯେଉଁ ଦେଶର ଅର୍ଥନୈତିକ ପରିଭାଷାରେ ଯଦି ଆମେ କହୁଛୁ ସେଥିରେ ମଧ୍ୟ ରହିବା କଥା ଯେ ମହିଳାମାନଙ୍କର କଣ୍ଟ୍ରିବ୍ୟୁସନ୍ଟା ସେମାନେ କେମିତି କରିଛନ୍ତି। କୋଭିଡ୍ ସମୟରେ ଆପଣ ଆମେ ଯେଉଁ କଥା ହେଉଥିଲେ ଅଙ୍ଗନବାଡ଼ି ୱାର୍କର ଆଶା ୱାର୍କରମାନଙ୍କର ତ୍ୟାଗଠୁ ଦେଖନ୍ତୁ, ତାଙ୍କର ଯେଉଁ କାମ ଦେଖନ୍ତୁ, ସେମାନେ ଯେମିତି ଭାବରେ କରିଛନ୍ତି ତାଙ୍କୁ ଦେଖନ୍ତୁ, ତା ସାଙ୍ଗରେ ସେମାନେ ବ୍ୟକ୍ତି ହିସାବରେ କ'ଣ କରିଛନ୍ତି ପରିବାର ପାଇଁ ସେଇଟା ମଧ୍ୟ ଦେଖନ୍ତୁ, ଏବଂ ତା'ର ଯେଉଁ ସାମୂହିକ ଅବଦାନଟାକୁ ସମାଜ ପାଇଁ କେମିତି ଅଛି, ଅର୍ଥନୀତି ପାଇଁ କେମିତି ଅଛି, ଏହାକୁ ଗୋଟେ ସମ୍ବେଦନଶୀଳତାର ବିଚାର କରିକି କରିବାର ଆବଶ୍ୟକତା ଅଛି। ଏବଂ ସେହି ହିସାବରେ ଆମେ ଯେଉଁ କହୁଛୁ ଆମର ଯେଉଁ ଜାତୀୟ ଆୟ ଭିତରେ ତାର ତାକୁ ରିଫ୍ଲେକ୍ଟ ହେବା ଦରକାର ବା ମିଶିବା ଦରକାର, ଯାହାଫଳରେ ମହିଳାମାନଙ୍କର ଯେଉଁ ସ୍ଥିତିଟା ବଦଳିବ। ନହେଲେ ଆମେ ଯେଉଁ ସବୁବେଳେ ଭାବୁ ଯେ ଆମର ମା ମାନେ କିଛି କରୁନାହାନ୍ତି, ମା ମାନେ ସବୁ କାମ କରୁଥିବେ, କିନ୍ତୁ ଅନଲେସ୍ ଆଣ୍ଡ ଅଣ୍ଟିଲ୍ ସେ ବାହାରକୁ ଯାଉଛନ୍ତି କାମ କରିବାକୁ, ଆମେ କହୁଛୁ ଯେ ସେ କିଛି କରୁନାହାନ୍ତି, ସେଇ ପରିଭାଷାଟା ବି ବଦଳିବା ଦରକାର ଦୃଷ୍ଟିକୋଣରେ ବି। ଏ ତ ମାନସିକତାର ନିଶ୍ଚିତ ରୂପେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ, ଏବଂ ମାନସିକତାରେ ପରିବର୍ତ୍ତନ ଆସିବା ନିହାତି ଦରକାର। ଏବଂ ଯଦି ଆମେ ଦେଖିବା ପ୍ରତ୍ୟେକ ଜିନିଷ ଭଳି ଏ ଯେଉଁ କୋଭିଡ୍ କଟକଣା, ତାର ବି ଗୋଟେ ନକାରାତ୍ମକ ଦିଗ ରହିଛି ଏବଂ ସକାରାତ୍ମକ ଦିଗ ରହିଛି। ହୁଏତ କିଛି ମହିଳା ଦୁର୍ବଳ ମାନସିକ ଭାବେ ଦୁର୍ବଳ ହୋଇଯାଇଛନ୍ତି, କିଛି ଆହୁରି ମେଣ୍ଟାଲି ଷ୍ଟ୍ରଙ୍ଗ ବି ହୋଇଛନ୍ତି, ସୁଚିସ୍ମିତାଙ୍କ ଭଳି ସେ ହାର ମାନିନାହାନ୍ତି, ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛନ୍ତି। ଏଭଳି ପରିସ୍ଥିତି ମାନେ ବର୍ତ୍ତମାନ ବି ଆମେ ସେଥିରୁ ବାହାରି ନାହିଁ, ଏବଂ ଆଗକୁ ମଧ୍ୟ ଯେହେତୁ ତୃତୀୟ ଲହରର ସମ୍ଭାବନା ଅଛି, ହୁଏତ ଆମକୁ ଏଭଳି ପରିସ୍ଥିତିର ଆଉଥରେ ସାମ୍ନା କରିବା ପାଇଁ ପଡ଼ିବ। ଏବଂ ଆଶା କରିବା ଯେ ଯେମିତି ଆମେ 2 ବର୍ଷ ହେଲା ଲଢ଼ି ଆସୁଛୁ, ଆଗକୁ ମଧ୍ୟ ସେମିତି ଲଢ଼ିକି ସର୍ଭାଇଭ୍ କରିବା ବା ବଞ୍ଚିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ପରିସ୍ଥିତିରୁ ଆମେ ବର୍ତ୍ତମାନ ସୁଦ୍ଧା ଓହରି ଯାଇନାହିଁ, ଲହର ପରେ ଲହର ଆସୁଛି, ପ୍ରଥମ ଲହର, ଦ୍ୱିତୀୟ ଲହର, ଆଉ ବର୍ତ୍ତମାନ ତୃତୀୟ ଲହରର ସମ୍ଭାବନା ମଧ୍ୟ ଦେଖାଦେଇଛି, ତ ଆଗକୁ ମଧ୍ୟ ଏଭଳି ପରିସ୍ଥିତି ଆସିପାରେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ଏ ପରିସ୍ଥିତି କିଭଳି ଟଳିଯିବ ଏବଂ ଆମେମାନେ ଭଲରେ ବଞ୍ଚିପାରିବା, ଏ ପରିସ୍ଥିତିର ମୁକାବିଲା କରିପାରିବା। ଏଥିସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।